ଆମେ ଦେଖିଥିଲେ କେତେ ନା ହନି ବି ଦେଖିଥିଲେ କି ନାଇଁ, ହନି ବି କଲଚର ଦେଖିଥିଲେ, ଟାଇପ୍ସ ଦେଖିଥିଲେ ଏତିକି, ହନି ବି ଷ୍ଟଡି ଅଫ ହନି ବି କଲଚର ଇଜ୍ ନୋନ୍ ଆଜ୍ ଏପିକଲଚର ବୋଲିକି କହନ୍ତି ହେଲା। ନର୍ମାଲି ହନି ବି ଫ୍ୟାମିଲିରେ ଦିସ୍ ଦି ଆର୍ ଦ ସୋସିଆଲ ଇନସେକ୍ଟ ହେଲା, ଆର୍ଥ୍ରୋପୋଡା ଫାଇଲମରେ ଯାଉଛି କ୍ଲାସ ଇନସେକ୍ଟଟା। ଆଉ ଏଠି ତିନି ପ୍ରକାରର ଅର୍ଗାନିଜମ୍ସ ଦେଖାଯାଆନ୍ତି, ୱାର୍କର କୁଇନ ଆଉ ଡ୍ରୋନର ସମୟ ପଢ଼ିଥିଲେ। ତୋ ହନିରୁ ଆମର କ'ଣ ନା ପ୍ରିପାରେସନ କରାଯାଏ, ସମ ଆୟୁର୍ବେଦିକ ମେଡିସିନ ହନି ଆଉ ତାର ଯୋଉ ୱାକ୍ସ ସିଏ ବି କାମରେ ଆସେ। ସୋ ୱି ସୁଡ୍ ପ୍ରିପେୟାର ଦ ହନି ଇନ୍ ଏ ଇକୋନୋମିକ ୱେ ହେଲା, ଇକୋନୋମିକ ୱେରେ ଆମେ ତାକୁ ୟୁଜ୍ କରିପାରିବା। ୱାର୍କର ଆର୍ ମୋଷ୍ଟ ନ୍ୟୁମରିୟସ, ଦେ ଆର୍ ମାନେ ୱାର୍କର ଆର୍ ଷ୍ଟିରାଇଲ ଫିମେଲ, ତ ୱାର୍କର ହେଉଛନ୍ତି ଷ୍ଟିରାଇଲ ଫିମେଲ ଆଉ କୁଇନ୍ ହେଉଛି ଫର୍ଟାଇଲ ଫିମେଲ ଆଣ୍ଡ ଡ୍ରୋନର ଆର୍ ଦ ଫର୍ଟାଇଲ ମେଲ ହେଲା। ତ ତାପରେ ଦେଖ, ଦେ କ୍ୟାନ୍ କ୍ୟାରି ଆଉଟ୍ ପ୍ରାକ୍ଟିକାଲି ଫଙ୍କସନ୍ ଫର୍ ବାଇ ମେଣ୍ଟେନିଂ ଦ କଲୋନି। ୱାର୍କର ମାନେ ମେନଲି କ'ଣ କରନ୍ତି, ଗୋଟେ ଫୁଲ ଗଛରୁ ଆଉ ଗୋଟେ ଫୁଲ ଗଛକୁ ମୋଷ୍ଟଲି ତମର ମାନେ ଯାଆନ୍ତି ଯାଇକି ନେକ୍ଟର କଲେକ୍ସନ କରନ୍ତି ହେଲା। ଆଉ ତମକୁ କହୁଥିଲି ଯୋଉ ହନି ଆମେ ପାଉଛନ୍ତି, ଦେ ଆର୍ ଦ ରିଗର୍ଜିଟେସନ, ସେମାନେ ଇନଟେକ୍ କରିନିଅନ୍ତି, ତାପରେ ଯୋଉ ବାନ୍ତି କରନ୍ତି ରିଗର୍ଜିଟେଟ୍ କରନ୍ତି, ସେଗୁଡ଼ା ହିଁ ତମର ହନି। ତ ହନି କମ୍ ଇଜ ହନି କମ୍ ଯୋଉ ମୋ ଫେଣା ଦେଖ ଏଗୁଡା କେମିତି ହେଇଛି ହେଲା, ଏମିତି ଛୋଟ ଛୋଟ ବକ୍ସ ଭଳିଆ ଷ୍ଟ୍ରକ୍ଚର ହେଇଛି, ତାକୁ ସେଲ୍ସ ବୋଲିକି କହନ୍ତି, ଟାଇନି କମ୍ପାର୍ଟମେଣ୍ଟ ଅଫ୍ ଦ ସେଲ୍ ବାଇ ଭେରି ଥିନ୍ ପ୍ଲେଟ୍ ଅଫ୍ ୱାକ୍ସ ହେଲା। ଏଇ ଯୋଉ କମ୍ପାର୍ଟମେଣ୍ଟ ଦେଖୁଛ ଏମିତି ଏମିତି ହେଇଛି, ତ ଏଇ ଯୋଉ ସେପରେସନ ଗୁଡା ଏଗୁଡା ହଉଛି ଗୋଟେ ଗୋଟେ ୱାକ୍ସ ହେଲା, ଏଇଟା ଗୋଟେ ୱାକ୍ସ, ପୁଣି ଏଠି ସେପଟେ ଗୋଟେ କମ୍ପାର୍ଟମେଣ୍ଟ ହବ, ଏରା ସବୁ ୱାକ୍ସ। ତ ୱାକ୍ସ ବି ତମର କସମେଟିକ ପ୍ରିପାରେସନ ରେ ହେଲ୍ପ କରେ ହେଲା। ୱାକ୍ସ ଇଜ ସିକ୍ରେଟେଡ୍ ବାଇ ଏ ପେୟାର ଅଫ୍ ୱାକ୍ସ ଗ୍ଲାଣ୍ଡ, ୱାକ୍ସ ଗ୍ଲାଣ୍ଡ ଅଛି ପ୍ଲେସ୍ ଇନ୍ ଦ ଆବ୍ଡୋମେନ୍, ହନିବିର ୱାକ୍ସ ଗ୍ଲାଣ୍ଡ ଅଛି, ପୁଣି ନେକ୍ଟର କଲେକ୍ସନ କରିବା ପାଇଁ ପୋଲେନ୍ ବାସ୍କେଟ ବି ଅଛି ହେଲା, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଇଏ ଅଛି ଦେଖିବ ହନିବି। ତୋ ଦ ସାଲାଇଭା ଏନଜାଇମ୍ କନଭର୍ଟ ଦ ସୁକ୍ରୋଜ୍ ଅଫ୍ ଦ ନେକ୍ଟର ଇନ୍ ଟୁ ଦ ଗ୍ଲୁକୋଜ୍ ଆଣ୍ଡ ଫ୍ରୁକ୍ଟୋଜ୍, ସେମାନେ ପ୍ରଥମେ ସାଲାଇଭା ଯୋଉ ନେକ୍ଟର କୁ ଫୁଲରୁ ଫୁଲ ତୋ ନେକ୍ଟର କଲେକ୍ସନ କରିବା ପାଇଁ ହନିର ଟେଷ୍ଟ ମହୁର ଟେଷ୍ଟ ଡିଫରେଣ୍ଟ ଡିଫରେଣ୍ଟ, କାହିଁକି ନା ଦେଖ ହନିବିର ବି ହାଇଭ୍ କୁ ଦେଖ କେମିତି ୱାକ୍ସ ଲେୟର ରେ ସେ ପୁରା କୋଟେଡ୍ ଅଛି, ଗୋଲ୍ଡେନ୍ କଲର୍ ତମକୁ ଦେଖାହଉଛି। ସେ ଯୋଉ ଗୋଟେ ଗଛରୁ ଯୋଉ ଟାଇପ୍ ର ଫ୍ଲାୱାର ଆଭେଲେବୁଲ ଥିବ ସେଇ ଏରିଆରେ, ତ ସେଇଭଳିଆ ଅନୁସାରେ ଟେଷ୍ଟ ହବ। ମନେ ରଖିଥିବ ଯୋଉ ଏନଜାଇମ୍ସ ତାର ସାଲାଇଭାରି ଏନଜାଇମ୍ସ ଯୋଉ ଅଛି ଇଏ କଣ କରେ, ତାକୁ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍, ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ରେ କନଭର୍ଟ କରେ। ଇଟ୍ ଇଜ୍ ରିଗର୍ଜିଡେଟ୍ ମାନେ ବାନ୍ତି କଲା ଭଳିଆ ହେଲା, ଟେକେନ୍ ଆଉଟ୍ ଫ୍ରମ୍ ଦ କ୍ରପ୍ ଇନ୍ ଟୁ ଦ କମ୍ ହେୟାର ଦ କନ୍ସେଣ୍ଟ୍ରେଟ ବାଇ ଦ ଏଭାପୋରେସନ୍ ଆଣ୍ଡ ବିକେମ୍ ଦ ହନି। ତାପରେ ବାନ୍ତି କରିସାରିଲା ପରେ ସେଟା ଏଭାପୋରେଟ୍ ହେଇଯିବ, ବାଷ୍ପୀଭୂତ ହେଇଯିବ, ତାପରେ ହନିରେ କନ୍ଭର୍ଜନ୍ ହବ। ତାପରେ ଦେଖ କ'ଣ ନା ତମର ଦେଖିବ ବି କିପିଂ ତମେ କେମିତି କରିପାରିବା। ଆଗରୁ ତ ଲୋକମାନେ କଣ କରୁଥିଲେ, ତମର ଯୋଉ କଣ ଥାଏ କହିଲ, ଯୋଉ ୱେଷ୍ଟ ବେଙ୍ଗଲ ରେ ଅଛି ସୁନ୍ଦରବନ, ସୁନ୍ଦରବନ ରେ ମୋଷ୍ଟଲି ନ୍ୟାଚୁରାଲ ହନି ବି ସେଠି ଅଛି, ଲୋକମାନେ ଖାଲି ସେଠିକାର ଯୋଉ ଲୋକମାନେ ଥାନ୍ତି ସେମାନେ ଯାଆନ୍ତି କଲେକ୍ସନ କରିକି ଆଣନ୍ତି ବୁଝିହେଲା। ତ ଆକ୍ଚୁଆଲି ସେଠି କଣ ହୁଏ କହିଲ, ଦେଖି ସେଠି ବାଘ ସେମାନଙ୍କୁ ଖାଇଯାଏ, ମାନେ ବାଘ ସେଇ ସୁନ୍ଦରବନ ରେ ଥାନ୍ତି, ସେମାନେ ଯୋଉ କଲେକ୍ସନ କରିବାକୁ ଯାଉଥାଏ ସେମାନେ ଯୋଉ ମାନେ ବାଘ ବି କେତେ ଲୋକଙ୍କୁ ଖାଇଯାଏ, ସେ ନ୍ୟାଚୁରାଲ ତାଙ୍କୁ କିଛି କରିବାକୁ ପଡ଼େନି। କିନ୍ତୁ ସବୁ ଜାଗାରେ ତ ସେମିତି ଇଏ ହେଇପାରିବନି ନା, ତେଣୁ ତମର କଣ ହୁଏ ନା ହନି ବି ପ୍ରଡକ୍ସନ କରିବା ପାଇଁ କି ତମକୁ ଆର୍ଟିଫିସିଆଲି କମର୍ସିଆଲ ପର୍ପଜ ରେ ତମକୁ ଗୋଟେ ଉଡେନ୍ ବକ୍ସ ତିଆରି କରିବାକୁ ପଡିବ। ସେଇଠି ନିୟର ବାଇ ଏରିଆରେ ଭଲ ଫୁଲ ଗଛ ଥିବା ଦରକାର, ଯଦି ଗଛ ନଥିବ ବି ହନି ବି ରହିବେନି, କିନ୍ତୁ ଖାଦ୍ୟ ପାଇବେନି ରହିବେ କଣ ପାଇଁ ବୁଝିହଉଛି। ଦ ହନି ବିଜ୍ ଆର୍ ରିୟର୍ଡେଡ୍ ଇନ୍ ଦ ଉଡେନ୍ ବକ୍ସ, ଏମିତି ଗୋଟେ ବକ୍ସ ତମକୁ କରିବାକୁ ପଡିବ, ଦେଖ ଉଡେନ୍ ବକ୍ସ ଏମିତି ହେଇଛି ହେଲା, ହାଭିଙ୍ଗ ଏ ଲାର୍ଜ ବ୍ରୁଡ୍ ଚାମ୍ବର ହେଲା ଆଣ୍ଡ ଏ ଉଡେନ୍ ପ୍ଲାଟଫର୍ମ। ଦେଖ କଣ ହେଇଛି, ଆକ୍ଚୁଆଲି ଏଭଳିଆ ଗୋଟେ ବକ୍ସ କରାହବ, ଆଉ ଏଇ ବକ୍ସ ଭିତରେ ବକ୍ସ ମାନେ ଏଟା ଏମିତି ମାନେ ବୁଝିପାରୁଛ ତ, ଏଇ ବକ୍ସଟା ତ ଦେଖାଯାଉଛି, ଏଟା ହଉଛି ଟୋଟାଲି ବକ୍ସଟା, ୟା ଭିତରେ ତମେ ପ୍ଲେଟ ସବୁ ଆରେଞ୍ଜମେଣ୍ଟ କରିବ, ମାନେ ଗୋଟେ ଲମ୍ବା ବକ୍ସ ମାନେ ଯେମିତି ଘରେ ତମର ବାକ୍ସ ଥାଏ ଯୋଉ ଷ୍ଟିଲ ର ଥାଏ ହେଲା, ତା ଦେହରେ ଟ୍ରେ ଭଳିଆ ସବୁ ଥିବ, ପ୍ଲେଟ ରଖିଲ ଆଉ ଗୋଟେ ପ୍ଲେଟ ରଖିଲ ଏଇ ଗୋଟେ ପ୍ଲେଟ ରଖିଲ ବୁଝିହେଲା, ଏମିତି ପ୍ଲେଟ ରଖିବ, ସେଇ ପ୍ଲେଟ ଗୁଡା ହେଲା ଲାର୍ଜ ଗ୍ରୁପ ଚାମ୍ବର ପ୍ଲେସ୍ଡ ଇନ୍ ଦ ଉଡେନ୍ ପ୍ଲାଟଫର୍ମ ୱିଥ୍ ଆନ୍ ଓପେନିଂ ଅର୍ ଦ ଏଣ୍ଟ୍ରି ଆଣ୍ଡ ଏକ୍ସିଟ୍ ଟୁ ଦ ବି ଆଟ୍ ଦ ବଟମ୍, ତୋ ବି ପଶିପାରିବେ ବାହାରିକି ଯାଇପାରିବେ, କାହିଁକିନା ୱାର୍କର ମାନେ ଆସିବେ ଧରିକି ମାନେ ଅନେକ୍ଟର ଧରିକି ଆସିବେ, ରଖିବେ ପୁଣି ଯିବେ ଆଉ ଥରେ ନେକ୍ଟର କଲେକ୍ସନ କରିବା ପାଇଁ। ନମ୍ବର ଅଫ୍ ଫ୍ରେମ୍
coated with wax sheet having a hexagonal impairment is placed the chamber vertically with the help of wires tumku taro ere dekho kende ei jo ta bhitare mane wooden frame karthiwa jenti sob ase ni jo dekhithiwa ebla challa sob ase to bali phali challan dekhto jodi ghar kaam hotuwa enti enti hetho tumhe exactly sei bhala ei karto hexagonal shape karo chot chot jo bhala shape karibo eta ho jo wooden no frame या भीतर तमे ओ यार तार रे एंदी मेश अर्गन छोट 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 हेक्सागोनल ले करथिबो या भीतर से माने कोन करबे ना वैक्स कलेक्शन करकी तार बी हाइव बने देबे से माने बोले से माने ट्रेंड अछंती से माने बी हाइव बने देबे बी स्टार्टेड मेकिंग सेल्स अलोंग देयर मार्जिन ऑफ हेक्सागोनल इंप्रिंट्स जोठी हेक्सागोनल इंप्रिंट्स थिबो से माने बी हाइव बनेबा स्टार्ट करबे तो तमे हेमती घर ही बनेथिबो एक्चुअली एंदी काठर एंदी रहिला एटा जेंदी काठर एंदी हिची ये जोड़ा देखो जो उड़ा हो जी तारों रे इंदें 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 ही थी वो तो तुम्हें तारों रे उड़ा हेक्सागोनल ही करी थी वो है ना तो से मैंने बिहेव इंदी बनने बा स्टार्ट करी है है ना तो द ओयर ताको तुम्हें केंद्र प्लेस्ड करी हो देखो द ओयर मिसिंग एक्सटेंड बिटवीन द ब्रूड चैम्बर एंड द सुपर मैंने ऊपर और तरह इंदी देखी तुमको थाको थाको कर रखे पड़े जिंदे ट्रे सब रखा जाए ना देखियो फ्रिज रे जें ट्रे रखा जाए ट्रे उडा सब उडा बाहर भी करियो हो दो यार मेसिंग एक्सटेंड बिटवीन द ब्रूड चैम्बर एंड द सुपर इन ऑर्डर टू प्रोवाइड वेंटिलेशन लाइट प्रोटेक्शन हैविंग द होल प्लेस्ड इन द सुपर तो एको ऊपर रखे पई त हमको एभा करिया को पड़ेगो एग्जैक्टली ही देखो तो तमे एंती रखीथिलो से माने एंती बने दे जंती देखो तमे एंती तार रे तय कर एडा देख परछ ए माने ताकु देखि के निजे बने दे जंती हला तो तमे आनी के फर्स्ट एंट्री एग्जिट पई जगह रखीथिबो ये रहला होची तमरो बी हाइव तमे एंती प्रिपेयर करिवो ता सहित एडा सब बड बड एरिया रे माने एटा इंडिया रे प्रोडक्ट नो एडा बाहर सब संती करा होची तो से माने देखो केंदी मुह केंदी बाहर के आसी हला तो वे आर मिसिंग एक्सटेंड बिटवीन द ब्रूड एंड चैम्बर इन ऑर्डर टू प्रोवाइड द वेंटिलेशन लाइट इज गो दबो तापर तमे सेटु बी प्रोडक्शन हे के आसे एक्चुअली प्रोडक्शन केंदी करंती कि जो वैक्स या जो येटा को नै आसी की तो सेतरे भी तमरो कोन थिवो वैक्स तो रही जो तो तुम एक्सट्रैक्शन करिया पाएंगे मशीन अच्छी जे कि ताको प्यूरीफाई करी कि रखिबो बुझपल न फास्ट जेन सो छि कोन ना ना यू जस्ट हैव तुम प्रथम कोन करिवो कहले देखि ना तमे गोटे माने काठरे गोटे बड बॉक्स बनेबो हला तार एंट्री आ एग्जिट बोथ पई तमे कोन करिवो ना जगह रखिबो हला एंट्री आ एग्जिट बोथ पई तमे जगह रखिथिबो हला ओइ बॉक्स भितरे एबे गोटे बॉक्स कला एंट्री धर एबटे एंट्री आउट एग्जिट हला तो आउ ता भीतर तमो गाने की क्वीन को रखिया को पड़िवो हला क्वीन हनी बी गाने की रखिया को पड़िवो तो तमे को कोठो सब जिंस मिलु छी कैना ए सब जिंस सब तम एरिया रे जेंति सपोज तम माने ओयूटी पई प्रिपेयर करछो माने ओडिसा रे जे सब ए करिया को चाहिबे ओयूटी रो सब अछि एपिकल्चर हॉर्टिकल्चर ऑफिस अछि सान सब प्रिपेयर करछन रॉयल जेली सब रॉयल जेली रो कंस्टिट्यूएंट कोन से मान सब केमिकली रॉयल जेली तैयारी करिवे हला तमे तांको ठु आनिबो ताको दबो तापर तमे एमिति प्लेट रखिथिबो ए प्लेट रे सब तार रो सब हेक्सागोनल कर देतो से माने तासते करिवे तो जते वर्कर भी आसीले तमे मोस्टली तमे बगीचा रे उडा थुइबो माने फूल गचर गार्डन करिथिबो सो दैट से मानको बेसी बाटो जियोग पडिबो ने फूड कलेक्शन करिया पई रहि परिबे यदि खाइबा अवेलेबल नाइ से माने नेकी पडै जिवे बुझैला तांको बसा भांगी देबे रखिबे नि जे जगह रे तो ये रहला तमरो हनी बी उपरे मोस्टली तमरो क्वेश्चन आसे कहा पर हनी बी रे माने को वैरायटी जो एपिस इंडिका एपिस डोसाटा एसे एपिस मेलिफेरा एउटा जो पढिथिले प्रीवियस क्लास रे सेथरो क्वेश्चन आसे मोस्टली बुझैला तो एपिस मेलिफेरा इंडिका डोसाटा फ्लोरिया एरा जतर टाइप सुटा हैना तापर आमे देखिवा कोन ना फिशरी हैना फिशरी होजी कोन पीसी कल्चर हैना फिशरी को कहंती पीसी कल्चर पीसी कल्चर परीक्षा जस्ट सिंपली क्वेश्चन आसे स्टडी ऑफ फिशरी जनरल पीसी कल्चर कहना जो पाइसेस फिश को माने तमरो जो फाइलम कोडिया तेरो सब क्लासेस आछि कोथरे ना पाइसेस रे आछि पाइसेस टेट्रापोड हम पढिथिले ये आछि फिशेस फिशेस मोस्टली से माने एक्वाटिक होला मोस्टली तो एक्वाटिक आ फिशेस आ तो कोन टेरेस्ट्रियल हे परबे कि टेरेस्ट्रियल तो न हो So they are aquatic organisms, cold-blooded organisms, vertebrate belong to the superclass Pisces under the phylum Chordata. So jela ame padiche tar classification di prakar fish ame padichanti gote la chondriosthais a gote la osteosthais. Dekho both ro study ko basic culture ba fishes fishery re both aschanti. Kintu mostly ame kaha ko cultivate karanti
ମାନେ ଆମେ ମୋଷ୍ଟଲି ହଉଛି ବୋନି ଫିସେସ ମାନଙ୍କୁ ଚାଷ କରନ୍ତି, କାହିଁକି ନା ସମୁଦ୍ରରେ ତମକୁ ଓନଲି ହାରଭେଷ୍ଟ କରିବାର ଅଛି, ଯୋଉ ମେରାଇନ୍ ଫିସେସ ରହିଲା ତମେ ଯିବ ଓନଲି ଧରିକି ଆଣିବ, ଯୋଉ ଟ୍ରଲର ଧରିକି ଯାଆନ୍ତି ଦେଖିଥିବ କୁହା ଯେତେବେଳେ ବାତ୍ୟା ଫାତ୍ୟା ହବାର ଥିବ ମତ୍ସ୍ୟଜୀବୀ ମାନଙ୍କୁ ମନା କରାଯାଏ ବୋଲିକି ନ୍ୟୁଜରେ ଦିଆଯାଏ, ସେମାନେ କଣ କରନ୍ତି ଓନଲି ଟ୍ରଲର ଧରନ୍ତି ସମୁଦ୍ରର ଭିତରକୁ ଯାଆନ୍ତି, ତାଙ୍କ ଟ୍ରଲରରେ ସବୁ ଅଲଟ୍ରା ସୋନାର ସାଉଣ୍ଡ ସବୁ ଥାଏ ଯେ କୋଉ ଜାଗାରେ ଫିସ୍ ଅଛି ସେ ସାଉଣ୍ଡ ଯୋଗୁ ଜାଣିପାରିବେ, ସେଇ ଜାଗାକୁ ଗଲେ ବାସ ଯାଇକି ସେଠି କଣ କରିବେ ନା ଫିସ୍ ଧରିକି ଆସିବେ, ସେଠି କିଛି ଚାଷ କରାଯାଏନି, ଯେ ଯେମିତି ଆମେ ପୋଖରୀରେ ଖାଇବାକୁ ଦଉଛେ କରୁଛେ ମାନେ ସେମିତି ନାହିଁ, ସେଠି ଓନଲି ହାରଭେଷ୍ଟିଂ, ଏଠି କିନ୍ତୁ କଲ୍ଟିଭେସନ କରିବାକୁ ପଡିବ, ବନି ଫିସ୍ କୁ ମୋଷ୍ଟଲି ଚାଷ କରାଯାଏ କିନ୍ତୁ ଇନକ୍ଲୁଡେଡ୍ ବୋଥ ହେଲା, ପରୀକ୍ଷା ଯଦି ତମକୁ ଏପଟ ସେପଟ କରି ପଚାରିଥିବ ମେରାଇନ୍ ଫିସ୍ ର କଲଚର କୁ କଣ କହନ୍ତି, ସବୁ ଫିସି କଲଚର କାହିଁକି ଓୟୁଟି ପାଇଁ ପ୍ରିପେୟାର କରୁଛ ଯେହେତୁ ଏଇ ଚାପ୍ଟର ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବିଲଙ୍ଗ ଟୁ ଦ ସୁପର କ୍ଲାସ ସ୍ପାଇସେସ ହେଲା, ତାପରେ ଦେଖ ଫିସେସ କାଇଣ୍ଡ ଅଫ ଇଣ୍ଡଷ୍ଟ୍ରି ହଉଛି ଯେ କନସର୍ନ ହେଉଛି କଣ କରିବାକୁ ତମକୁ ପଡିବ, କ୍ୟାଚିଂ କରିବାକୁ ପଡିବ, ଧରିବା ପ୍ରୋସେସ ତମକୁ ଯେ ମାଛ ତମେ ଧରି ଜାଣିନଥିବ ତ କେମିତି ଚାଷ କରିବ, ପ୍ରୋସେସିଂ ଅର ସେଲିଂ ଅଫ ଫିସେସ ମାଛ ବିକିବା ଜାଣିବା ଦରକାର, ସେଲ୍ ଫିସେସ, ସେଲ୍ ଫିସେସ କହିଲେ ତମର ଯୋଉ ମଲସ୍କାନ୍ସ ଯୋଉ ହେଲା ତମର ଗେଣ୍ଡା ଶାମୁକା ବୁଝୁଛି ଶଙ୍ଖ, କାହିଁକି ସେମାନଙ୍କର ବି ଇକୋନୋମିକ ଇମ୍ପୋର୍ଟାନ୍ସ ଦଉଛି ରହୁଛି ହେଲା, ତ ମଲସ୍ ତାକୁ ସେଲ୍ ଫିସେସ ବୋଲିକି କହନ୍ତି, ଆମର ଯୋଉ ଏଡିବିଲ ଏଡିବୁଲ ଫିସେସ ଆମେ ଯୋଉମାନଙ୍କୁ ଖାଆନ୍ତି ତାକୁ କ୍ରାବ ବୋଲି କହନ୍ତି, କ୍ରାବ ବୋଲି କାର୍ପ, କାର୍ପ ପିପି ନା ବି କାର୍ପ ବୋଲି କହନ୍ତି, କଙ୍କଡା ତ କ୍ରାବ ହେଲା, କାର୍ପ ବୋଲିକି କହନ୍ତି ଯୋଉଟାକୁ ଆମେ ଏଡିବୁଲ ଫିସେସ ୟୁଜ୍ ଦ ଫିସ୍, କାରଣ ଫିସ୍ କୁ ଆଜ୍ ଏ ଫୁଡ୍ ୟୁଜ୍ କରୁଛନ୍ତି ହେଲା, ଦ ଫିସ୍ ଇଜ୍ ଆନ୍ ଏକ୍ସିଲେଣ୍ଟ ସୋର୍ସ ଅଫ ପ୍ରୋଟିନ୍ ୱିଥ୍ ଭେରି ଲିଟିଲ ଫ୍ୟାଟ୍, ତ ଆମ ଯୋଉ ଗୁଡ୍ ଫ୍ୟାଟ୍ ଫିସ୍ ରେ ଯୋଉ ଫ୍ୟାଟ୍ ଥାଏ ଦିଜ୍ ଆର୍ ଦ ଗୁଡ୍, ଆମର ଦେଖୁଛୁ ଆମ ଯେକୌଣସି ଲୋକର ଇଜିଲି ଫିସ୍ ହିଁ ଡାଇଜେଷ୍ଟେବୁଲ ହେଇଯିବ, କାହାର ମଟନ ପାଇଁ ଆଲର୍ଜି ଥିବ ଚିକେନ ପାଇଁ ଥିବ କିନ୍ତୁ ଫିସ୍ ମୋଷ୍ଟଲି କାହାର ଏତେ ଆଲର୍ଜି ନଥାଏ, କିଛି ସି ମାନେ ଫିସ୍ ହେଇପାରେ ବଟ୍ ଯୋଉ ମେରାଇନ୍ ଫିସ୍ ସେମିତି କାହାର ଏତେ କିଛି ନଥାଏ, ଇଜିଲି ଡାଇଜେଷ୍ଟେବୁଲ, ଇଟ୍ କ୍ୟାରିଜ୍ ଏ ଗୁଡ୍ ଆମାଉଣ୍ଟ ଅଫ୍ ମିନେରାଲ ଆଣ୍ଡ ଭିଟାମିନ୍, ମନେ ରଖିଥିବେ ଭିଟାମିନ୍ ଏ ଆଉ ଭିଟାମିନ୍ ଡି ପ୍ରେଜେଣ୍ଟ ଥାଏ ଫିସ୍ ରେ, ତାପରେ ଦେଖ ଫିସ୍ ଫର କଣ୍ଟ୍ରୋଲିଂ ଦ ଡିଜିଜ୍, ତ କିଛି ଡିଜିଜ୍ ପାଇଁ ଯେମିତିକି ଲାର୍ଭିଭରସ୍ ଫିସ୍ ଯୋଉଟା ତମର ଗାମ୍ବୁସିଆ, ଆମେ ଜାଣିଛେ ମସ୍କ୍ୟୁଟୋ କଣ୍ଟ୍ରୋଲ କରିବା ପାଇଁ ମସ୍କ୍ୟୁଟୋ ଷ୍ଟାଗ୍ନାଣ୍ଟ ୱାଟରରେ ବଢେ ମାନେ ବଢେ, ବର୍ଷା ଦିନରେ କୋଉଠି ଏଠି ସେଠି ପାଣି ଜମିକି ରହିଥିବ ଷ୍ଟାଗ୍ନାଣ୍ଟ ପାଣି, ଷ୍ଟାଗ୍ନାଣ୍ଟ ମାନେ ସ୍ଥିର ଜଳ, ନଦୀ ପାଣି ହଉଛି ବହି ଯାଉଥିବା ମାନେ ଜଳ, ଇଏ ହଉଛି ସ୍ଥିର ଜଳ, ସ୍ଥିର ଜଳରେ ମସ୍କ୍ୟୁଟୋର ଲାର୍ଭା ହେଇଯିବ ମାନେ ସେ ନୂଆ ନୂଆ ମସ୍କ୍ୟୁଟୋ ତିଆରି ହେବେ, ତ ଲାର୍ଭିଭରସ୍ ଫିସ୍ ଗାମ୍ବୁସିଆକୁ ଛାଡ଼ିଲେ ସେ ମସ୍କ୍ୟୁଟୋକୁ ସଫା କରିନବ ମାନେ ଖାଇଦବ, ୟେଲୋ ଫିଭର ଯେ ମସ୍କ୍ୟୁଟୋ ଜନିତ ଯେତିକି ରୋଗ ଯେତିକି ଫିଭର ମ୍ୟାଲେରିଆ ହେଲା ୟେଲୋ ଫିଭର ହେଲା ଡ୍ରେଡଫୁଲ ଡିଜିଜ୍ ଯେତିକି ହେଲା ମସ୍କ୍ୟୁଟୋକୁ କଣ୍ଟ୍ରୋଲ କରିହବ, ଦ ଇମ୍ପୋର୍ଟାଣ୍ଟ ଲାର୍ଭିଭରସ୍ ଫିସେସ ଆର୍ ଗୋଟେ ତ ଗାମ୍ବୁସିଆ ତମେ ଜାଣିଥିଲ ଆଉ ଗୋଟେ ମନେ ରଖ ଟ୍ରାଇକୋଗ୍ୟାଷ୍ଟର ହେଲା, ଟ୍ରାଇକୋଗ୍ୟାଷ୍ଟର ଗାମ୍ବୁସିଆ ଆଉ ଟ୍ରାଇକୋଗ୍ୟାଷ୍ଟର, ସାଇଣ୍ଟିଫିକ ଭାଲ୍ୟୁ କଣ ନା କିଛି ଫିସ୍ ଅଛନ୍ତି ସମ୍ ଫିସେସ ଲାଇକ୍ ଦ ଲଙ୍ଗ ଫିସେସ ଆଣ୍ଡ ଅଫ୍ ଦ ଜୁଲୋଜିକାଲ ଇମ୍ପୋର୍ଟାନ୍ସ ବିକଜ ଅଫ୍ ଦେୟାର ଡିସକଣ୍ଟିନ୍ୟୁଅସ୍ ଡିଷ୍ଟ୍ରିବ୍ୟୁସନ ଆଣ୍ଡ ଆନାଟୋମିକାଲ ଫିଚର, ହ୍ୱାଟ ଇଜ୍ ଦ ମିନିଂ ଅଫ୍ ଦିସ୍, ମାନେ କଣ ଲଙ୍ଗ ଫିସେସ ମନେ ରଖିବ ଲଙ୍ଗ ଫିସେସ ଆକ୍ଚୁଆଲି ଇଏ କୋଉଠି ଦେଖାଯାଏ ତମର ଆଫ୍ରିକାନ କଣ୍ଟ୍ରି ଗୁଡାକରେ ଦେଖାଯାଏ ଲଙ୍ଗ ଫିସେସ, ଏ ପୁରା କାଦୁଅ ଭିତରେ ପୋତି ହେଇକି ରହିଥିବ ମଡ୍ ଭିତରେ ହେଲା, ଆକ୍ଚୁଆଲି ସିଏ କଣ କରେ ନା ଏତେ ଅକ୍ସିଜେନ ଏତେ କଞ୍ଜପ୍ସନ କରି ରହିଥିବ ଯେ ମାନେ 6 ରୁ 7 ବର୍ଷ ସେ ସେମିତି ବିନା ମାନେ ୱାଟର ବାଲା ଅକ୍ସିଜେନ ଦ୍ଵାରା ବି ବଞ୍ଚିପାରିବ, କାଦୁ ଭିତରେ ଏମିତି ପୋତି ହେଇକି ଥାଏ ଲଙ୍ଗ ଫିସେସ, ଆଫ୍ରିକାରେ ତ ଆଫ୍ରିକା ବି ସେତେ ୱେଲ ଡେଭଲପ କଣ୍ଟ୍ରି ନୁହଁ ବୁଝୁଛି, ତ ଆମେରିକାନ କଣ୍ଟ୍ରି ଗୁଡା ୱେଲ ଡେଭଲପ ବଟ୍ ଆଫ୍ରିକା କଣ୍ଟ୍ରି ବି ସେତେ ପୁଅର କଣ୍ଟ୍ରି, ଯୋଉ ଲୋକମାନେ ସବୁ କାଦୁଅରେ ଘର କରିଥିବେ କାଦୁଅ ଇଏରେ ଘର କରିଥାନ୍ତି କାଦୁଅରେ ମାନେ କାନ୍ଥ ବନେଇକି ଦେଖିଥିବ ସବୁ କଚ୍ଚା ଘର ପକ୍କା ଘର କଚ୍ଚା ଘର କାଦୁଅରେ ଯୋଉ ଘର ହେଇଥିବ, ତ ସେମାନେ ଇଟା ନେଇକି ଇଟା ବନେଇକି ଏମିତି ଘର କରିଥିବେ ଛୋଟ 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 ଇଟା ହେଲା, ତ ଏଇ ଯୋଉ ଏଇ କାଦୁଅ ଭିତରେ କିଛି କିଛି ଫିସ୍ ରହିଯାଇଥିବେ ହେଲା, ତ ତାଙ୍କ ଘର ମାନେ ସପୋଜ କିଛି ସମୟ ପରେ ତାଙ୍କୁ 4-5 ବର୍ଷ ପରେ ଅସୁବିଧା ଲାଗିବ, 3-4 ବର୍ଷ ପରେ ତାଙ୍କ କାନ୍ଥରୁ ପୁରା ମାଛ ବାହାରିବ, ଏକ୍ଜାକ୍ଟଲି ସେମିତି ଥାଏ, ଜୁଲୋଜିକାଲ ଇମ୍ପୋର୍ଟାନ୍ସ ବି ତାର ଅଛି, ଡିସକଣ୍ଟିନ୍ୟୁଅସ୍ ଭାରିଏସନ ମାନେ କଣ କହିଲ ଦେଖି, ତ ଡିସକଣ୍ଟିନ୍ୟୁଅସ୍ ଭାରିଏସନ ମାନେ ପୃଥିବୀର ବିଭିନ୍ନ ଜାଗାରେ ଡିଫରେଣ୍ଟ ପୃଥିବୀର ଯଦି ମାନଚିତ୍ର ତମେ ଯଦି ଦେଖିବ ପାନମା କେନାଲ ଉତ୍ତର ଆମେରିକା ଦକ୍ଷିଣ ଆମେରିକା ଇଣ୍ଡିଆ ରହିଲା ଇଏ ଶ୍ରୀଲଙ୍କା ରହିଲା ହେଲା ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ କଙ୍ଗାରୁଜ ଦେଖାଯାଆନ୍ତି ମେଟାଥେରିଆନ୍ସ, ଆଉ କୋଉ ଜାଗାରେ କଙ୍ଗାରୁଜ ଦେଖାଯାଉନାହାନ୍ତି, ଡିସକଣ୍ଟିନ୍ୟୁଅସ୍ ଭାରିଏସନ୍ସ, ତ କୁହାଯାଏ ଯେ ଗୋଟେ ଏମିତି ଟାଇମ ଥିଲା
ଯେ ପୃଥିବୀଟାର ପୁରା ସ୍ଥଳ ଭାଗ ଯେତିକ ଟୋଟାଲ ସ୍ଥଳ ଭାଗ, ବର୍ତ୍ତମାନ ଆମେ ଦେଖୁଛେ କଣ ସ୍ଥଳ ଭାଗ ଅଛି, ପୁଣି ଜଳ ଅଛି, ମାନେ ଗୋଟେ ଗୋଟେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, ଆଟଲାଣ୍ଟିକ ମହାସାଗର, ବଙ୍ଗୋପସାଗର, ଆରବ ସାଗର, ଭାରତ ସାଗର, ବୁଝୁଛି କି ନାହିଁ, ଭାରତ ମହାସାଗର, ତ ଏମିତି ଏମିତି କଣ ଅଛି ନା ପାଣି ଗୁଡା ଅଛି ହେଲା। ତ ଏଠି ଦେଖାଯାଏ କଣ, ଷ୍ଟାର୍ଟିଂରୁ ଜଣା ହଉଥିଲା ଯୋଉ ଯୋଉ ଜାଗା, ସପୋଜ ପାନମା କେନାଲ ରହିଲା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ସୋ ଏମିତି ସେଟା କଟ ହେଇଛି, ତମେ ଯଦି କାଟିଦବ ଯେମିତି ଗୋଟେ ଗୋଟେ ଚିତ୍ର ଥିବ, ତମେ ତାକୁ ଏଭଳିଆ ଏଭଳିଆ 2 ପିସ୍ 4 ପିସ୍ କରିଦେଲ, ମିନ୍ସ ଏଇଟା ଗୋଟେ ପିସ୍ ହେଇଯିବ, ଏମିତି ଗୋଟେ ପିସ୍ ହେଇଗଲା, ଏଇ ପିସ୍ଟା, ଏଇଟାକୁ ମୁଁ ଯଦି କରିଦେବି ଏଇଟା ଏଭଳିଆ ରହିଲା, ପୁଣି ଏଗେନ୍ ଏଇଟା ଏମିତି ରହିଛି ହେଲା, ଏଇଟା ଏମିତି ରହିଛି, ତ ଏମିତି ଯୋଡ଼େଇଦେଲେ ଗୋଟେ ହେଇଯିବ, କିନ୍ତୁ ଯଦି ଅଲଗା ଅଲଗା ହେଇଛି ଆ ଭିତରେ ଧର ୱାଟର ବହିଯାଇଛି। ତ ସେ କହୁଛି ଯେ କୌଣସି ନା କୌଣସି ସମୟରେ ପୃଥିବୀର ସ୍ଥଳଭାଗ ଗୋଟିଏ ଥିଲା, କିଛି ନା କିଛି କାରଣରୁ ଟାକ୍ଟୋନିକ ପ୍ଲେଟ, ଟାକ୍ଟୋନିକ ମୁଭମେଣ୍ଟ ବୋଲିକି କୁହାଯାଏ, ଯୋଉ ଆମର ଭୂମିକମ୍ପ ହଉଛି ବୋଲି ତମେ କାହିଁକି କହୁଛ, ଆକ୍ଚୁଆଲି ଯେମିତି ମାର୍ବଲ ବିଛା ହୁଏନି ଯେମିତି ପ୍ଲେଟ, ତ ଆମ ପୃଥିବୀର ସ୍ଥଳ ଭାଗ ବି ମାନେ ଉପର ଲେଟ ବି ସେମିତି ପ୍ଲେଟ ଅଛି, ବୁଝିଲା, ପ୍ଲେଟ ଅଛି। ତ ବର୍ତ୍ତମାନ ଏବେ ଯୋଉ କୁହାହଉଛି ମାନେ ଯୋଉ ଉଚ୍ଚତା ବଢି, ହିମାଳୟର ହାଇଟ ବଢୁଛି, କାହିଁକି ନା ହିମାଳୟ ଯୋଉ ଜାଗାରେ ପ୍ରେଜେଣ୍ଟ ଅଛି ସେଠି 2ଟା ପ୍ଲେଟର କମ୍ବିନେସନ୍ସ, ତ ଜଣା ହଉଛି ଯେ ଗୋଟେ ପ୍ଲେଟ ଆଉ ଗୋଟେ ପ୍ଲେଟ ଉପରେ ଏମିତି ଓଭରଲ୍ୟାପ କରୁଛି। ତ ପୃଥିବୀ କଥା କହୁଛି, ମୁଁ ଛୋଟିଆ ମାର୍ବଲ କଥା କହୁନି, କେତେ ବଡ ବଡ ପ୍ଲେଟ ହେଲା, ତ ପ୍ଲେଟ ଅଛି। ସୋ ସେଇଥିପାଇଁ ଦେଖିବ ଗୋଟେ ଗୋଟେ ଏରିଆରେ ପର୍ଟିକୁଲାରଲି ବହୁତ ଜୋରସୋରରେ ଭୂମିକମ୍ପ ହୁଏ, ତ ଏଇ ଟାକ୍ଟୋନିକ ଯୋଉ ତମର ମୁଭମେଣ୍ଟ ହେତୁ ଭୂମିକମ୍ପ ହୁଏ, ଯୋଉ ଟିକେ ଟିକେ ମୁଭମେଣ୍ଟ କରେ, ଯେମିତି ସେକୁ ଟାକ୍ଟୋନିକ ମୁଭମେଣ୍ଟ ବୋଲି କୁହାଯାଏ। ମେ ବି ସେମିତି କିଛି ଚେଞ୍ଜେସ ଆସିଥିଲା ଯାହାଦ୍ୱାରା କି କଣ ହେଲା ନା, ସବୁ ସ୍ଥଳ ଭାଗ ଗୁଡା ସେପରେଟ ସେପରେଟ ହେଇଯାଇଛି, ଆମେ ଯୋଉ ଦେଶ ମହାଦେଶ ଏମିତି ଆମେ କହୁଛେ, ବୁଝିହେଲା। ତ ସେ କହୁଛି ଯୋଉ ଲଙ୍ଗ ଫିସ୍ ହଉଛି ଡିସକଣ୍ଟିନ୍ୟୁଅସଲି ଡିଷ୍ଟ୍ରିବ୍ୟୁ, ଆମେ ଆଫ୍ରିକାରେ ପାଇପାରିବା, ଏଠି ପାଇପାରିବା, ବୁଝିହେଲା। ଏସ୍ଥେଟିକ ଭାଲ୍ୟୁ କଣ ଇମ୍ପୋର୍ଟାନ୍ସ ଅଛି, ଲାର୍ଜ ନମ୍ବର ଅଫ୍ ଫିସେସ୍ ଆର୍ କଲଚର ଇନ୍ ଆକ୍ୱାରିୟମ୍, ଆକ୍ୱାରିୟମ୍ରେ ତମେ ରଖିପାରିବ, ବିୟୁଟି ପାଇଁ ଦେଖ ଯୋଉ ଆଞ୍ଜେଲ ଫିସ୍ ହେଲା, ହେଲା ଗୋଲ୍ଡ ଫିସ୍, ଆଞ୍ଜେଲ ଫିସ୍ ସବୁ ତମର ଆମେ ଆକ୍ୱାରିୟମ୍ରେ ରଖୁଛନ୍ତି, ଘରେ ସବୁ ରଖନ୍ତି। ଦ ଇମ୍ପୋର୍ଟାନ୍ସ ଆକ୍ୱାରିୟମ୍ ଫିସେସ୍ ଆର୍ ମାକ୍ରୋପୋଡୋସ୍, ଟ୍ରାଇକୋଗାଷ୍ଟୋର୍ସ, ଆଉ ଗୋଟେ ହେଲା କାରାସିନସ୍, ଗୋଲ୍ଡ ଫିସ୍, ଏଇଟା ହେଲା ଗୋଲ୍ଡ ଫିସ୍, ଦେଖ ଗୋଲ୍ଡେନ୍ କଲର୍ ଦେଖାହଉଛି, ଆଉ ଗୋଟେ ହେଲା ଆଞ୍ଜେଲ ଫିସ୍, ଏମିତି ଆଞ୍ଜେଲ ଫିସ୍ ସବୁ ଆକ୍ୱାରିୟମ୍ରେ ରଖାଯାଏ। ଇଏ ହଉଛି ଇମ୍ପୋର୍ଟାନ୍ସ ଅଫ୍ ଦ ଫିସ୍, ଫିସ୍ କଲଚର୍ ଦେଖୁଥିଲେ। ତାପରେ ଆମେ ଏବେ ଦେଖିବା କଣ ନା, ଦେଖ ଇକୋନୋମିକ ଇମ୍ପୋର୍ଟାନ୍ସରେ, ଫୁଡ଼ରେ ତ ଆମେ ୟୁଜ୍ କରୁଥିଲେ ହେଲା, ଆକ୍ୱାରିୟମ୍ରେ ଏମିତି ଦେଖ ଆକ୍ୱାରିୟମ୍ ଘରେ ରହେ କେତେ ସୁନ୍ଦର ଲାଗେ। ତାପରେ ଦେଖ କଣ ଇକୋନୋମିକ ଫିସ୍ ଆଜ୍ ଏ ଅଏଲ, ତମେ ଜାଣିଛ, ତମକୁ ମୁଁ ପଢେଇଲା ବେଳେ କହିଥିଲି ତମର ଯୋଉ କଣ୍ଡ୍ରିଓ ସ୍ଥାୟୀ ରହିଲା କାର୍ଟିଲାଜିନିୟସ ଫିସ୍, କାର୍ଟିଲାଜିନିୟସ ଫିସ୍ ର ଏୟାର ବ୍ଲାଡର ଥାଏ ନା ନଥାଏ କିଏ କହିପାରିବ, ଆନୁଆଲ କିଙ୍ଗଡମ୍ ତମକୁ ପଢା ହେଇଛି, ଏୟାର ବ୍ଲାଡର ପ୍ରେଜେଣ୍ଟ ଥାଏ ନା ଆବସେଣ୍ଟ ଥାଏ କିଏ କହିପାରିବ କାର୍ଟିଲାଜିନିୟସ ଫିସ୍ ରେ, ମ୍ୟାମ୍ ପ୍ରେଜେଣ୍ଟ ଥାଏ ପ୍ରେଜେଣ୍ଟ ଥାଏ, ନୋ ଏୟାର ବ୍ଲାଡର ଆବସେଣ୍ଟ ଥାଏ, ବୁଝିଲା। ତ ସେଥିପାଇଁ କଣ ହୁଏ କଣ୍ଟିନ୍ୟୁଅସଲି ସୁଇମିଂ କରିଥାଏ ବୋଲି କହିଥିଲେ ବୋଧେ, କାର୍ଟିଲାଜିନିୟସ ଫିସେସ୍ କହୁଛି ତାଙ୍କର ଏୟାର ବ୍ଲାଡର ଆବସେଣ୍ଟ ଥାଏ, ବଟ୍ ବୋନି ଫିସ୍ ରେ ଏୟାର ବ୍ଲାଡର ପ୍ରେଜେଣ୍ଟ ଥାଏ, ବୁଝିହେଲା। ସୋ ଏମାନେ ସେଥିପାଇଁ କଣ୍ଟିନ୍ୟୁଅସଲି କଣ କରନ୍ତି ନା ସୁଇମିଂ କରୁଥିବେ, କାରଣ ନା ଯଦି ସୁଇମିଂ ନ କରିବେ ବୁଡ଼ିଯିବେ, ବୁଡ଼ିକି ପୁରା ବୁଝିହେଲା ପୁରା ବେନ୍ଥିକ କୁ ପଳେଇବେ। ତ ଯେହେତୁ ଏୟାର ବ୍ଲାଡର ନଥାଏ, ତ ସେମାନଙ୍କ ବଡିରେ ଅଏଲ ଗ୍ଲାଣ୍ଡ ଗୋଟେ ସିକ୍ରେ ମାନେ ଅଏଲ ବ୍ଲାଡର ଅଛି, ଯେମିତି ଅଏଲ ଷ୍ଟୋର ହେଇକି ଗୋଟେ ରହେ, ବୁଝିହେଲା। ତ ମୋଷ୍ଟଲି ତମର କାର୍ଟିଲାଜିନିୟସ ଫିସ୍ ରୁ ଅଏଲ ଆସେ, ତ କିଛି ବନି ଫିସେସ୍ ବି ଅଏଲ ଦିଅନ୍ତି, ଇଟ୍ ଇଜ ଏକ୍ସଟ୍ରାକ୍ଟେଡ ଫ୍ରମ ଦ ଲିଭର ଅଫ ଦ ସାର୍କ, ଦେଖ ସାର୍କ ସଫିସ କେଜ ରେଜ, ତ ମୋଷ୍ଟଲି ସବୁ ସମୁଦ୍ର ପାଣିର ଇଏ ହେଇଗଲେ ହେଲା, ଏଗୁଡା ହଉଛି ତମର ସେଠୁ କଲେକ୍ସନ କରାଯାଏ। ଇଟ୍ ହାଜ ଦ ମେଡିସିନାଲ ଭାଲ୍ୟୁ, ଭିଟାମିନ ଏ ଆଉ ଡି, ଯୋଉ କୋଲେଷ୍ଟ୍ରଲ ଲେବଲ କୁ କଣ୍ଟ୍ରୋଲ କରିବା ପାଇଁ କି ମୋଷ୍ଟଲି ଫିସ୍ ଅଏଲ ଦିଆଯାଏ। ଆଉ ଦେଖିଥିବ ତମେ କିଛି ମେଡିସିନ କେବେ ଖାଇଥିବ, କିଏ କିଏ ଖାଇବାର ଦେଖିଥିବ, ତାର ଏମିତି ବାହାର କୋଉଟା ଏମିତି ଜେଲ ଭଳିଆ ହେଇଥିବ, ଜେଲ ମାନେ ବୁଝୁଛ ତ, କେମିତି ଏଇ ଯୋଉ ଚିତ୍ର ଯେମିତି ଦେଖୁଛ ଏକ୍ଜାକ୍ଟଲି ମାନେ ସେଭଳିଆ ହେଇଥିବ, ଏମିତି ଦେଖ ଏମିତି ହେଇଥିବ ପୁରା, ତମକୁ ଲାଗୁଥିବ ଭିତରେ ଏମିତି ପାଣି ମାନେ ଜେଲ ଅଛି ହେଲା। ଇଟ୍ ହାଜ ଏ ମେଡିସିନାଲ ଭାଲ୍ୟୁ, ଦିସ୍ ମେଡିସିନାଲ ଇନକ୍ଲୁଡ କଡ୍ ଲିଭର ଅଏଲ ଆଣ୍ଡ ସାର୍କ ଲିଭର ଅଏଲ ହେଲା। ତ ଦେଖ ଫିସ୍ ର ମାନିଅର, ଫିସ୍ ଯୋଉ ଏକ୍ସକ୍ରିଟା ଯୋଉ ମଳତ୍ୟାଗ କରନ୍ତି, ତା ଯୋଉ ୱେଷ୍ଟ କୁ ତମେ ଫର୍ଟିଲାଇଜର ଭାବରେ ୟୁଜ୍ କରିପାରିବା, ସେଥିପାଇଁ ଯୋଉଠି ଫିସ୍ ଚାଷ କରାହଉଥିବ ତମେ ମଲ୍ଟିପର୍ପଜ୍ ଇଏ ବି କରିପାରିବ। ତାପରେ ଦେଖ ଏଇଟା କୋଉଟା କହିଲ, ଲିଭର ର ଏକ୍ସକ୍ରିଟା, ଯୋଉ ଫିସ୍ କୁ ମାରିବ, ମାରି ସାରିଲା ପରେ ଲିଭର କୁ ଏକ୍ସଟ୍ରାକ୍ଟ କରିବ, ଏକ୍ସଟ୍ରାକ୍ଟ ତା ଦେହରୁ ଅଏଲ ବାହାର କଲ, ତା ଯୋଉ ଲିଭର ରହିଲା ତାକୁ ତମେ ମାନେ ମାନ୍ୟର ଭାବରେ ମାନେ ଖତ ଖତ ଯୋଉଟାକୁ ଯେମିତି କମ୍ପୋଷ୍ଟ ଯୋଉ କହନ୍ତିନି କି ଭାବରେ ୟୁଜ୍ କରିପାରିବ।
फिश ग्लू दिस इज वेरी वेरी इंपोर्टेंट देखते हो जो मोटा मोटा बही पतरा बही ना पूरा मोटा मोटा बही जो आसे पूरा बाइंडिंग हो मोटा मोटा बही गुड़ा देखो जदि केबे वर्षा रे भिजी जीव गंध करे मोटा मोटा बही गुड़ा बाइंडिंग करे पे फिश अठा माने फिश टू गुड़ा अठा यू है इट इज स्टिकी प्रोडक्ट ऑब्टेन फ्रॉम द कॉड एंड द यूजर यूज एज ए गम तमन फिश लिवर ऑयल रु ही तैयार हुए आ मोटा मोटा बही गुड़ा बहुत स्टिकी थाए मोटा मोटा बही गुड़ा माने सील करने पे यूज करा जाए देखो कि गंध कर मोटा मोटा बही जदि वर्षा रे बाय चांस भिजी गला तापर देखो इसिन ग्लास एटा प्राय देखी थियो आगरु त माने प्राय त जानु न थियो केबे माछ किनिया को जदि के जाई थियो देखी थियो जोटि माछ कटा होतो एमति व्हाइट कलर माने एमति ब्लैडर बाहरे आमे त छोट थिलु आगरु त माछ कटा हे कि बिक नथिला घरे अणा जाय कटा जाय ला मा माने सब काटंती तो एटा बाहरे एटा सब एमति बाहरे आमे देखु काठाला हाले आमे बसी देखु त केनि कोन काटछन ले देखि जो एटा एयर ब्लैडर बोली कोन त माने प्राय देखते भल लागे Gelatinous substances obtained from the air bladder of purchased Indian salmon and catfishes. Use at the preparation of special cement and in the processing of the wine. Modo teri kare bhi use kara jaye. Eku isin glass boli kondi. Eta important diye mon rakhtiwa. Tamaro gelatinous substances use kare cement teri kare te wine teri kare bhi use kara jaye. Agu te dekha sar green. To jo mundar jo khoda jo nu ki mundar jo hard khoda thay. खदड़ा खदड़ा जो तुम सार्कुरे गले मैंने जो कार्टिलेजिनियस फिश रे जाउचंती कार्टिलेजिनियस फिश रे कहली प्लाकोइड स्केल्स थाए प्लाकोइड स्केल्स गुडा थी तो मानने जोटा कि पॉलिशिंग करियर हेल्प कर मानने घसी घसी की प्लेन कर पचारे ना बट मन रखर स्केल्स फर द कवरिंग ज्वेलरी बॉक्स एंड सोडन बॉक्स ज्वेलरी बॉक्स तैयारी लेदर लेदर हाईली ड्यूरेबल टाइप्स ऑफ लेदर इज प्रिपेयर्ड फ्रॉम द स्किन ऑफ द शार्क रो स्किन नो ये जाय तुमको जो क्वेश्चन आसे देख जो फिशरी क्वेश्चन आसे यूज आसेनि जस्ट खाली देखो था एम्प्लॉयमेंट इटा मैं इतने डिटेल्स कहीं की पढ़ो जी जो ओयूएट पे बहुत पहले प्रिपेयर कर चुके हैं ओयूएट रे थ्रू बहुत क्वेश्चन आसे डेवलपमेंट ऑफ फिशिंग इंडस्ट्री रे तुम्हारा अपॉर्चुनिटी बहुत लोगों को जॉब मिलुची हला जो माने सब मोस्टली रहथुए को समुद्र कूल एरिया रे जान सदी माने ये करथुए माने माछ धरथुए तो सोर्स ऑफ इनकम लोगों को रही पाला हे देखो केमती सब छोट छोट जो माने पॉन्ड करके जान सब चास करछन्ते बुझला तो तापर देखो एमती समुद्र भितर कौन करा जाए इटा आम इंडिया रे ना समुद्र भितर एंती बैरिकेड बना हबो बुझला ए बडा बडा बने देबे तो ये भितर जो रहला तो तेटी नले तमरो माने कौन करियो ना माछ धरि परिबे इटा छोटो देखा जो बहुत बड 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 एंती बैरिकेड कर दे समुद्र तो इत्ते बड हे गलानी हला तो सेति पई एथि गथि जदि माछ आसीले आ भितर बाहर की जाई परिबे ने समुद्र भितर एंती बैरिकेड बना दे कि अक्वा कल्चर इज कल्चरिंग ऑफ द डियरिंग फिश ऑर्गेनाइजिंग फिश आउ प्रॉन दिजनन को एक्वाकल्चर कहले प्रॉन को भी बुझौची देखो प्रॉन तमर आर्थ्रोपोडा रे जाउची माने इनवर्टिब्रेट्स फाइलम आर्थ्रोपोडा ये तमर वर्टिब्रेट्स हला फाइल पीसी सुपर क्लास स्पाइसेस रे जाउची तो एक्वाकल्चर कहले दिजन बुझी द फिश कल्टीवेशन पीसी कल्चर कोंती एक्वाकल्चर इज डन बाय द फ्रेश वाटर ब्रैकिश वाटर एंड कोस्टल एरिया मेरिन वाटर बुझला लूण जण समुद्र जण सब थरे करा जाई पारिबो देखो माछ केमतिया क्विक ग्रोइंग फिशेस तमको जेतडे तमे फूड माने माछ चाष करिवो को प्रति ध्यान दबो माने अति स्पीड अप जोडा बहुत जल्दी बढुथुबे सेवला माछ नबो न कि धीरे धीरे बढुथुबे बुझला तो फिशेस आर रियर्ड इन पॉन्ड रिवर लेक एंड कैनल हला तो ई सब जगह रे बढि पड़थे एक्वा कल्चर आ पीसी कल्चर भितरे डिफरेंसेस देखो एक्वा कल्चर माने जो माने पानी रे रहउथुबे हला एक्वा कल्चर रे जे माने पानी रे मोस्टली रहते ता एक्वाटिक ऑर्गेनिज्म कहंती तो एक्वा कल्चर रे तमरो मोस्टली कोन ना फिश भी पळे आसीबो आर्थ्रोपोडा प्रॉन भी पळे आसीला मोलस्कर जो गेंडा फेंडा सामुका हरका गला से पडा भी पळे आसीला तमो कोदना सिफा गोटे अछि हमर इठी उत्तरा रे उत्तरा पाखरे पुरी होलाळु को सेंट्रल इंस्टिट्यूट ऑफ फिशरी एंड एक्वा कल्चर माने ते फिशरी भी करा होची एक्वा कल्चर करा होची प्रॉन चास करा होची मोती चास करा होची हला पर्ल पॉर्न एमती सब चाष करा जाए तो एक्वा कल्चर माने माने आर्थ्रोपोडा मोलस्का जो माने जो पानी रे रहउचंदी आ इकोनॉमिक इंपोर्टेंस होसी तांको तमे चाष करिवो देखो प्रोडक्शन ऑफ ऑल टाइप ऑफ एक्वाटिक ऑर्गेनिज्म इन वाटर बॉडी एथिरे केवल माछ मानको
चाष करने को पीसी कल्चर कहा वेरी स्मॉल क्वांटिटी ऑफ स्पेशल फीड नीडेड फ्रॉम द आउटसाइड फिश फीड इज प्रोवाइडेड फ्रॉम आउटसाइड है बाहर तुमको खाया को दबा पड़ो इंपोर्टेंट इकोनॉमिकली सब्सटेंसेस आर ऑब्टेंड ओनली फूड यूटिलाइजेशन है तो तुम जो कर तुम खाले मोस्टली मन था आक्वा कल्चर कौन और फिशरी कौन पीसी कल्चर कौन देख आईलैंड इनलैंड फ्रेश वाटर फिशरीज फ्रेश वाटर फिशेस तमरा ब्राकिस द वास्ट एंड वैरीड इनलैंड फिशरी रिसोर्सेस ऑफ इंडिया आर वन ऑफ द रिचेस्ट इन द वर्ल्ड हला आम इंडिया भी बहुत मात्रा रे माने कोन करे तमरो फिश को प्रोडक्शन करे हला ब्राके फ्रेश वाटर फिशेस देखो फ्रेश वाटर फिशेस ग्रेट रिवर सिस्टम सब अच्छी नेटवर्क इरिगेशन केनाल एठु लोक भी सब माछ धरंती हला ब्राकिस वाटर जोडा समुद्र कूल रे था ब्राकिस वाटर है तापर देख इन स्मॉल वाटर बॉडी द फिशेस सीड हैज सोन टू टेंडर एंड नॉट्स द डियर एंड फाइनली हार्वेस्टेड फिशेस सीड माने बुझो त मंजी बा बिहन कहंती कहा का एरिया रे है जो खांती हमें जोडा माछ बुरु बाहर करकी है एमती बरा बढ़िया करी खांती है तो फ्राई करकी तो तार मंजी को तुम फिशेस सीड्स माने जे से गुडा को के की जगह रे बिहन कहंती माछ बिहन को गोटे जगह मछर मंजी भी कहते तुम नरिशिंग करेर हे बुझेगा तो कैप्चरिंग कर फिशरी मैंने जाल पक कैप्चर कर इस्टरीज रिजर्वर है हार्वेस्टिंग इन डन विथ द स्विंग तुम ये कर देख को फिश इम्पोर्टाट तुम मानी को फिश इम्पोर्टाट देख रोहू यहाँ जस्ट किसी मान बायोलोजिकल नेम गुडा मन रख लाभ्य रोहिता रोहू है एरिया को जगह से माने अवेलेबल होंती नॉर्थ ईस्ट एंड साउथ इंडिया एरिया रे तमरो अवेलेबल होंती के रोही माछ कालाबस थ्रू द कंट्री थ्रू आउट द कंट्री देश सारा काटला काटला थ्रू आउट द कंट्री तापरे सिंगरा माइस्थियस सिंगला जो सिंघी माछ जोडा कोंती कंट्री सारा देखा जाय लाभ्य रोहिता मोस्टली तमरो ईस्ट एंड साउथ इंडिया केरला केरला ए सब जगह रो लाभ्य रोहिता मिले हला अच्छा तो तापर देख इम्पोर्टेंट फिश रे कोन मागुर मागुर क्लारिस बाट्राकस हला तापर सिंगला हेट्रो समस्तंकर जूलॉजिकल नेम मन रखा दरकार सिडिनस मिरिकला तो नर्सरी पॉन्ड्स फिश कल्चर रिक्वायर्ड स्पेशल प्रिपरेशन फॉर नर्सरी टू रिसीव द हैचलिंग्स हला तो फिश कल्चर तुम कौन हुए ना जो तार जो हैचलिंग्स को जो फिंगरनेल छोट छोट मछा को छोट छोट मछा को कहते फिंगर नेल्स जो चूना मछा जो कहते से गोटे फिंगर नेल्स कहते स्मॉल एंड सीजनल नरीशेस आर प्रिपेयर्ड बाय देयर फैसिलिटेटेड इफेक्टिव कंट्रोल एंड एनवायरमेंटल कंडीशन कहीं किए प्रीडेटर खाई ने जो आम पढ़ीचे तुम इकोलोजी पढ़ी थोड़ा मानते फाइटोप्लैंक्टन फाइटोप्लैंक्टन जो प्लांक्टन स्मॉल फिश को लार्ज फिश खाई ने प्रॉब्लम हम तो तुमको पर्टिकुलरली से ध्यान देवा पड़ो नरीशमेंट कराया पड़ो हला तो प्रीडेटर रु तांको बंचायगु पडियो देखो द कंट्रोल ऑफ प्रीडेटर फिश एंड वीड इज डन हला तोंगु दाउ पडियो खाद्य ठीक से दाउ पडियो प्रीडेटर नठो बंचायगु पडियो प्रोडक्शन ऑफ जू प्लांकटन शुड बी एनश्योर टू सर्वाइव द फूड एंड हैचलिंग बहुत अमाउंट रे छोटो माछंगर खाद्य कोन जू प्लांकटन तमे इकोसिस्टम रे पडथिथ फाइटोप्लांकटन को खाए जू प्लांकटन हां कि नै जू प्लांकटन को खाए स्मॉल फिश को खाए लार्ज फिश तो तुमको जो स्मॉल फिश रो खाद्य है जूप्लांकटन जूप्लांकटन मानते बढ़िया पड़ो कंट्रोल ऑफ अल्गल ब्लूम एंड एनसियोर्स किसी भी तुम अल्गल ब्लूम जदि तुमको इकोलोजी पढ़ाई थो अल्गल ब्लूम माने कौन अल्गल ब्लूम मान अल्गी ब्लूम कर मीनस अल्गी संख्या बहुत बढ़ी जब एनी हाउ जदि मानते फर्टिलाइजर नियर बाय जमी यूज होती वर्षा है पानी धोक आसिक पोखर में मिसला तो फर्टिलाइजर बढ़ी गला अल्गी जो अल्सो प्लांट किंगडम अंडर तो फर्टिलाइजर पाइला मान्योर पाइला हला तो अल्गी संख्या बढ़ी जब अल्गी संख्या जो बढ़ी जब अल्गी कौन कर ऑक्सीजन को यूटिलाइज करनब हला पानी जो डीजल ऑक्सीजन थी यूटिलाइज करनब डीजल ऑक्सीजन को जब अल्गी यूज करना तो माछ ऑक्सीजन पाइबे कहीं माछ तो केवे एयर रु ऑक्सीजन को रिसीव करना से बॉडी एम एक्वायर्ड से वाटर रु ऑक्सीजन को नहीं पार तेणुक अल्गल ब्लूम न हो देखिए गोटे गोटे पोखरी कौन पूरा ग्रीन कलर हो कंट्रोल करने को पड़ा रिओरींग कमी कर फिशरीज आर
कलेक्टेड फ्रॉम द नर्सरी पॉन्ड एंड रिलीज इनटू रियरिंग पॉन्ड। रियरिंग माने तुम जो पालन कर डेवलप इनटू द फिंगर नेल्स, छोट छोट मछर फिंगर नेल्स, बड़ बड़ चूना माछ आंगुड़ी टिकर करने को पड़ो। स्टॉकिंग प्रोडक्शन, स्टॉक तुम जो मैंने किसी लोक था तो बड़ बड़ मछ ये कर बिक्री करती, किसी लोक था जो जाल कहते ओडिया मीनस तुम जीव तो ये जो मछकू धरिक से किणिकी आण जमी मंजी मानते मैंने कौन जमी जा बिहन मंजी नहीं आसुच्च एक्जाक्टली एमती मछ नहीं आस तुम जो पोखर चाष कर छाड़ब खाया दब से बड़ हम 6-7 मास पर बिक्री कर ओजन उठिले। द फिंगर लिंस आर टेकन आउट फ्रॉम द रियरिंग पॉन्ड टू स्टॉकिंग पॉन्ड व्हेयर दे डेवलप इनटू द एडल्ट फिश, से बड़ फिश को कन्वर्जन हे। इन द स्टॉकिंग पॉन्ड द फिशेस आर केप्ट टिल द मार्केटिंग, बिक्री होगा पर्यटन तुमको रखा पड़ा। तापर देख इंड्यूस्ड ब्रीडिंग केमी करवा, इंड्यूस्ड ब्रीडिंग कौन ना इंड्यूस कर मीनस तुम इच्छा तुम कौन कर ब्रीडिंग सीजन को बढ़ेब मानते ब्रीडिंग टाइप रही फिशेस मैंने नर्माली कौ समय मानते ब्रीडिंग करती ये बर्षा दिन में देख मानने तार जो पेटर पूरा मंजी जो बिहन जोड़ा को कहती सब भर्ती हो बर्षा ऋतु किंतु तुम्हें कौन कर किसी आर्टिफिशियली एफएसएच फॉलिकल स्टिमुलेटिंग हार्मोन दे दबो सो दैट ओवुलेशन हबो बुझिला। तो देख दिस इज अ टेक्निक इंड्यूस्ड ब्रीडिंग ऑफ फिशेस एडमिनिस्ट्रेटिंग पिट्यूटरी ग्लैंड एक्सट्रैक्ट इंजेक्शन नोन एज इंड्यूस्ड ब्रीडिंग। किसी माछ बॉडी रु तुम पिट्यूटरी ग्लैंड को एक्सट्रैक्ट करिवो तार से माछ जो एडल्ट फिश हो जाए जो मानकर रिप्रोडक्शन कैपेसिटी आ नथिवो माने बुझिला जने मार्केटिंग पर्पस जाउथे तांको मुंडरु पिट्यूटरी ग्लैंड को काढ़ एफएसएस बाहर कर बाहर करमक इंजेक्शन थ्रु दे पड़ो सो दैट एफएसएस कंटेंट बॉडी बढ़ला ओवुलेशन हम एफएसएस फॉलिकल स्टिमुलेटिंग हार्मोन तो ओवुलेशन कराला। इन आर्टिफिशियल मेथड फर्टिलाइजेशन ऑफ ओवा फ्रॉम द फीमेल एंड स्पर्म फ्रॉम द मेल आर कलेक्टेड बाय आर्टिफिशियल मैकेनिकल प्रोसेस एंड द एग्स आर फर्टिलाइज्ड बाय द स्पर्म। देख के इंड्यूस्ड ब्रीडिंग करा होची तार एग गुडा केमती कलेक्शन करा होची पुनी एग आ स्पर्म को कलेक्शन करा हो। देखो गोनाडोट्रोफिक हार्मोन एफएसएच एंड एलएस सिक्रेटेड बाय द पिट्यूटरी ग्लैंड इंड्यूस द मैच्युरेशन ऑफ गोनाड्स एंड स्पाउइंग इन फिशेस बुझेला। तो किसी जो पूरा एडल्ट फिश थे मुंडर पिट्यूटरी बाहर कर एफएसएच को एक्सट्रैक्ट कर दब तो से गोनाड भी डेवलपमेंट हम तो बर्ष दि चार थर भी तुम चाहिए कौन कर मानने रिंग कर देख तो मान को रिंग कर देख कंपोजिट फार्मिंग ये तो रहा तुम इंड्यूस्ड ब्रीडिंग तो ओवम आउ स्पर्म को एक्सट्रैक्ट कल बस एक्सट्रैक्शन कर सारापर एगेन तुम कौन कर देखिए एक्सट्रैक्शन एक्सट्रैक्शन पर एगेन तुम नहीं तुम सिलेक्टेड पॉन्ड रे छाड़ आउ गोटे कंपोजिट फार्मिंग। कंपोजिट फार्मिंग रो माने कौन मीन्स तुमको आगे चूज करने को पड़ो जे कौ माछ कौ मान के व्हिच टाइप ऑफ फिशेस Which type of fishes want to rise in which level of water? Water रे भी level था तो हमको surface देखा हो जो ऊपर डे देखा हो जो ऊपर पानी तो हम देखा हो जी ये गोटे layer हो ची middle layer पूरा depth भी थी वो किच्छ माछा अच्छा थी पूरा भीतर है पूरा पानी मैंने पूरा depth पानी रही है भल पानी किच्छ अच्छा थी इम्ती middle region ने भल पाऊं जंदी रही है पे किच्छ अच्छा surface feeder मैंने ऊपर रही है भल पानी तो तुमको एमती डिफरेंट लोकेशन ने जो मैंने जो जो माछ गुड़ा रोचे से माछ को चूज करने को पड़ो बुझीला सिलेक्टेड स्पेसीज तुम ना जहाद्वे कि कौन लाभ हम लाभ यह हम जे कंपटीशन हम नहीं खाद्य पाई क्या जिन अलग खावा जिन अलग एरिया एरिया भी कम हम बुझेगा एरिया क्राइसीस हम नहीं कंपटीशन हम नहीं बुझेगा तेणुक तेणु तुम फास्ट कंपोजिट फार्मिंग कहा जाए इफ ए फ्यू सिलेक्टेड स्पेसीज आर स्टॉक टुगेदर इन ए प्रॉपर प्रोपोर्शनल प्रोपोर्शन इन द पॉन्ड टोटल प्रोडक्शन ऑफ द फिश इंक्रीजेस सो दैट आम देख तुम लाभ्य रोहित है रोही माछ है रोही आला सीरीहीन मिरीगला मिरीगाल आगे काटला काटला मीनस सिंघी ये सब पूरा मानने बेन्थिक पूरा तले रही भल पाती मानने जो
ସର୍ଫେସ୍ ପାଣି ଆଉ ମାନେ କାଦୁଅ ଯୋଉ ଥିବ ସେଇ ଜାଗାରେ ସିଙ୍ଗି ମାଛ ରହିବାକୁ ଭଲ ପାଆନ୍ତି। ତ ସିଙ୍ଗି ଆଉ ସର୍ଫେସ୍ କାଟିଲା ତମେ ଗୋଟେ ଜାଗାରେ ବଢେଇ ପାରିବ କାରଣ ଇଏ ପାଣି ଉପରେ ମିଡିଲ ରିଜନ ରହିବ, ସେ ପାଣିର ପୁରା ଭିତରେ ରହିବ, ତେଣୁକରି କମ୍ପିଟିସନ କମ୍ ହବ। କମ୍ପିଟିସନ କମ୍ ହେଲେ ପ୍ରେ ପ୍ରିଡେଟର ରିଲେସନସିପ୍ ବି କମ୍ ରହିବ, ବୁଝୁଛି? ତ ଦେଖ ଦିସ୍ ଟାଇପ୍ ଅଫ ମିକ୍ସଡ୍ ଫାର୍ମିଂ ଇଜ୍ କଲ୍ଡ କମ୍ପୋଜ୍ ଫାର୍ମିଂ। ତମେ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ର ମିନ୍ସ ଲୋକେସନ ହାବିଟେଟ୍ ଅନୁସାରେ ଫିସ୍କୁ ସିଲେକ୍ସନ୍ କଲ। ତ କମ୍ପୋଜିଟ୍ ସ୍ପେସିଜ୍ ଡୁ ନଟ୍ ହାର୍ମ ଇଚ୍ ଅଦର, ପରସ୍ପରକୁ ସେ କାହିଁକି ହାର୍ମ କରିବେ, କାହିଁକି ନା ଦେ ହାଭ୍ ଦ ହାବିଟେଟ୍ ସେମ୍। ଏଠି ବୁଝିପାରିଲ ହାବିଟେଟ୍ ଆଉ ନିଜ ର କନ୍ସେପ୍ଟ? ତମକୁ ଥରେ ନିଜ ବୋଧେ ମୁଁ କହୁଥିଲି, ନିଜ ଆଉ ହାବିଟାଟ ହେଲା, ହାବିଟାଟ ଆଉ ନିଜ। ହାବିଟାଟ ମିନ୍ସ ସେମାନଙ୍କର ୱାଟର ହଉଛି ହାବିଟାଟ, ଯେମିତିକି ତମେ ସପୋଜ ଭୁବନେଶ୍ୱରରେ ରହୁଛ, ଭୁବନେଶ୍ୱରରେ ନୁହେଁ କି ଗୋଟେ ଜାଗାରେ ହିଁ ରହୁଛ, କି ସପୋଜ ଜୟଦେବିହାର କଥା କହିଲେ, ଜୟଦେବିହାର ନୁହେଁ କି ତମେ ଗୋଟେ ଜାଗାରେ, କିଏ ଗୋଟେ ଆପାର୍ଟମେଣ୍ଟ ରହୁଛି, କିଏ ଗୋଟେ ଘର ଭଡ଼ା ନେଇକି ରହୁଛି, ତ ବୁଝୁଛି ନା ଅଲଗା ଅଲଗା ଏରିଆ ହେଇଗଲା। ତ ହାବିଟାଟ ଗୋଟେ ସେମ୍ ହାବିଟାଟ ହେଲା, କିନ୍ତୁ ନିଜ ଅଲଗା ଅଲଗା, ଇଏ ସର୍ଫେସ୍ ପାଣିରେ ରହୁଛନ୍ତି, ସେ ମିଡିଲ ପାଣିରେ ରହିବ, ଆଉ କିଏ କୋଉଠି ରହିବ ମାନେ ତଳେ ପୁରା ରହିବ, ବେନ୍ଥିକ ରହିବ ହେଲା। ଦେଖ ଦ କମ୍ପାଟେବଲ ସ୍ପେସିଜ୍ ଡୁ ନଟ୍ ହାର୍ମ ଟୁ ଇଚ୍ ଅଦର, ସେମାନେ କାହା ସହିତ ଅଲ୍ ଆଭେଲେବୁଲ ଏରିଆ ଆର୍ ଫୁଲି ୟୁଟିଲାଇଜ୍, ଯେତେ ଆଭେଲେବୁଲ ଏରିଆ, ତମେ ଯଦି ଖାଲି ଉପରେ ରହୁଥିବା ମାଛ ଗୁଡା ନବ ତ ଉପରେ କ୍ରାଉଡେଡ୍, ତଳେ ଆଉ କିଛି ନଥିବ ହେଲା। ଡିଫରେଣ୍ଟ ସ୍ପେସିସ୍ ଡୁ ନଟ୍ କମ୍ପିଟ୍ ୱିଥ୍ ଇଚ୍ ଅଦର, ପରସ୍ପର ସହିତ କମ୍ପିଟ୍ କରିବେନି। ତ ଦେଖ କୋଉ କୋଉ ସ୍ପେସିସ୍ କୋଉ କୋଉ ଜାଗାରେ ରହନ୍ତି, ଏଇ ଯୋଉ ସ୍ଲାଇଡ୍ ହଉଛି ଇମ୍ପୋର୍ଟାଣ୍ଟ। କାଟଲା କାଟଲା ହେଲା, ଯୋଉ ତମର ଭାକୁର ମାଛ ଯୋଉଟା କହନ୍ତି, ଲାଭ୍ୟ ରହିତା ହେଲା ରୋହୁ ମାଛ, କାଟଲା କାଟଲା ହଉଛି ଭାକୁର ମାଛ ହେଲା। ତୁ ସର୍ଫେସ୍ ଫିଡର, କାଟଲା କାଟଲାଟା ହଉଛି ସର୍ଫେସ୍ ଫିଡର, ଲାଭ୍ୟ ରୋହିତା ହଉଛି କଲମ ଫିଡର, ମିନ୍ସ ମିଡିଲରେ ରହେ, ସିରିହିନସ ମିରିଗାଲା ହଉଛି ବଟମ ଫିଲର ଫିଡର, ପୁରା ତଳେ ରହିବ ହେଲା। ଏଠି ଦେଖ ଛଅଟା ଅଛି, କାଟଲା କାଟଲା ସିଲଭର କାର୍ପ ଅଛି, ତ ଏଇ ଯୋଉ ତିନିଟା ନାହିଁ, କାଟଲା କାଟଲା ସିଲଭର କାର୍ପ, ଗୋଟେ ହେଲା ଗ୍ରାସ କାର୍ପ, ଆଉ ଗୋଟେ ହେଲା କମନ କାର୍ପ, ଏଇ ଯୋଉ ତିନିଟା ନାହିଁ କି, ଏଇ ତିନିଟା ଆକ୍ଚୁଆଲି ଏକ୍ଜୋଟିକ ସ୍ପେସିଜ ମାନେ ଚାଇନାରୁ ୟାର ଭେରାଇଟି ଗୁଡା ଅଣା ହେଇଛି। ସିଲଭର କାର୍ପ ପ୍ରାୟ ଶୁଣିଥିବ, ସିଲଭର କାର୍ପ ହେଲା, ସିଲଭର କାର୍ପ ଲୋକମାନେ କହନ୍ତି ପ୍ରାୟ, ମୋତେ ଶୁଣିଥିଲି ସିଲଭର କାର୍ପ ଶୁଣିଥିଲି, କାର୍ପକୁ ଏଭଳିଆ ଛୁଆ ଥିଲୁ ସିଲଭର କାର୍ପ କାର୍ପ ବୋଲି କହନ୍ତି। ତ ଇଏ ହଉଛି ଚାଇନିଜ ସ୍ପେସିଜ ଏକ୍ଜୋଟିକ, ଇଣ୍ଡିଆର ସ୍ପେସିଜ ନୁହଁ। ତ ମିନ୍ସ କାଟଲା କାଟଲା ଯେମିତି ତମର କୋଉଠି ରହୁଛି ସର୍ଫେସ୍ ରେ ରହୁଛି, ସିଲଭର କାର୍ପ ବି ସେମିତି ସର୍ଫେସ୍ ଫିଡର ମିନ୍ସ ଉପରେ ରହିବ, ଉପର ଲେୟରରେ ରହିବ। ସେମିତି ରୋହି ମାଛ ଯୋଉ ତମର ହେଲା, ରୋହୁ ମାଛ ଯୋଉ ରହିଲା ଲାଭ୍ୟ ରୋହିତା, ସେ ଯେମିତି ମିଡିଲରେ ରହିବ, ଗ୍ରାସ କାର୍ପ ସିଏ ବି ତମର ମିଡିଲରେ ରହିବ, ଯେମିତି ସିରିହିନସ ମିରିଗାଲା ମିରିକାଳି ମାଛ ଯୋଉଟା କହନ୍ତି, କମନ କାର୍ପ, କମନ କାର୍ପ ତମର କଣ ରହିବ, କମନ କାର୍ପ ହଉଛି ଚାଇନିଜ ର ଭେରାଇଟିଜ ହେଲା, ଚାଇନିଜ ରୁ ଅଣା ହେଇଛି, ତ ସିଏ ପୁରା ତଳେ ରହିବ। ତ ତମେ ଏଇଭଳିଆ ମାଛ ଚୁଜ୍ କରିବ ହେଲା, ତିନି ପ୍ରକାର ଭେରାଇଟିର। ତାପରେ ଦେଖ ଯେ ତମର କଣ ମେରାଇନ ଫିସେସ କହୁଥିଲି, ମେରାଇନ ଫିସେସ ତମକୁ କିଛି ଚାଷ କରିବାକୁ ପଡିବନି, ତମେ ଯୋଉ ଜଷ୍ଟ ଖାଲି ଧରିକି ଆଣିବ, ହାରଭେଷ୍ଟିଂ କରିବ। ମେରାଇନ ଫିସେସ ଡିଲ୍ସ ୱିଥ୍ ଦ ଫିସିଂ ଇନ୍ ସି ୱାଟର ଅର୍ ଓସେନ୍ସ ହେଲା, ଫିସିଂ ଟ୍ରଲର ଫିଟେଡ୍ ୱିଥ୍ ସୋଫିଷ୍ଟିକେଟେଡ୍ ଇଲେକ୍ଟ୍ରୋନିକ ଫିସ୍ ଲୋକେଟିଂ ଇକ୍ୱିପମେଣ୍ଟ ଆର୍ ୟୁଜ୍ ହେଲା, ଅଲଟ୍ରାସୋନିକ କିଛି ସାଉଣ୍ଡ ଥାଏ ଯେ ପର୍ଟିକୁଲାରଲି କୋଉ ଜାଗାରେ ମାଛ ଅଛି, ସେ ଯୋଉ ଟ୍ରଲର ଧରିକି ଯାଆନ୍ତିନି କି, ପର୍ଟିକୁଲାରଲି ଯେ କୋଉ ଜାଗାରେ ମାଛ ଅଛି ସେମାନେ ଜାଣିପାରିବେ, ଅଲଟ୍ରାସୋନିକ ସାଉଣ୍ଡ ଥାଏ, ସେ ସେଟା ଜାଣିପାରିବ ଯେ ମାଛ ମାନଙ୍କର ସାଉଣ୍ଡ କୁ, କ୍ରାଉଡେଡ୍ ସାଉଣ୍ଡ କୁ ସିଏ କଣ କରିପାରିବ ନା ମାନେ ରେକଗ୍ନାଇଜ କରିପାରିବ। ତ ଫିସରୀ ମାନ ଗଲା ଯାଇକି କଣ ତାକୁ ଧରିକି ନେଇକି ଆସିବ ହେଲା, ମାନେ ଗ୍ରୁପ ଅଫ ଫିସେସ। ତାପରେ ଦେଖ ମେରାଇନ ଫିସେସ ରେ ଭାରିୟସ ସର୍ଭେ ହାଭ ବିନ୍ ଇଣ୍ଡିକେଟେଡ୍ ଆବାଉଣ୍ଡାଣ୍ଟ ରିସୋର୍ସେସ ଅଫ ସାର୍ଡିନ୍ସ ଆଣ୍ଡ ମ୍ୟାକରେଲ୍ସ ଇନ୍ ଦ ସାଉଥ ୱେଷ୍ଟ କୋଷ୍ଟ। ଆକ୍ଚୁଆଲି ଆମର ଯୋଉ ସାଉଥ ଏରିଆରେ ହେଲା, ସାଉଥ ୱେଷ୍ଟ କୋଷ୍ଟ ମିନ୍ସ ଯୋଉ ସାଉଥ ଏରିଆ କେରଳ ହେରିକା ହେଲା, କେରଳ ସେଇ ଏରିଆ ଗୁଡାକରେ ଆକ୍ଚୁଆଲି କଣ କହିଲ, ମୋଷ୍ଟଲି ତମର ବେଶୀ ମାଛ ଧରାଯାଏ ହେଲା, ସେଇ ଜାଗାରେ ବେଶୀ ମାନେ ମୋଷ୍ଟଲି ଜଣାଯାଏ ଯେ ୱେଷ୍ଟ କୋଷ୍ଟ, ମାଲବାର ହିଲ ହେଲା, କି ତମର ଯୋଉ କେରଳ ସାଇଡ ହେଲା, ଏଇଠି ବେଶୀ ମାଛ ବେଶୀ ହଉଛି ହେଲା। ଏମିତି ମାଛ ଟ୍ରଲର ରେ ଏମିତି ସବୁ ଲୋକ ଯାଉଛନ୍ତି, ଦେଖ କେତେ ମାଛ ଦେଖିପାରୁଛ ସେଇ ଜାଗା ଧରିକି ଆସିବେ ହେଲା। ତ ଦେଖ ତାପରେ ମେରାଇନ ଫିସେସ ର କିଛି ନାଁ ଦେଖିଥାଅ, ବମ୍ବେ ଡକ୍
ହେଲା ହାର୍ପୋଡନ୍ ସ୍ପେସିସ୍ ଇଲ୍ ଇଲ୍ ହଉଛି ଯୋଉ ମାନେ ତୋଡ଼ି ମାଛ ଓଡ଼ିଆରେ କହନ୍ତି, ଗୋଟେ ପୁରା ସାପ ଭଳିଆ ପୁରା ଲମ୍ବା ଲମ୍ବା ହେଇଥାଏ, ଦେଖିଥିବ କେହି ବୋଧେ ଇଲ୍। ଆଙ୍ଗୁଇଲା ସ୍ପେସିସ୍ ଏ କୋଷ୍ଟାଲ ଇଣ୍ଡିଆରେ ଦେଖାଯାଏ, ଇଣ୍ଡିଆନ ଫିସ୍ ହେଲା ପାରାଦ୍ୱୀପ ବହୁତ ଇଲିଶ ମାଛ ମିଳେ। ତାପରେ ସାଲମନ ସାର୍ଡାଇନ ହେଲା, ତ ଏଇ ଯୋଉ ନାଁ ଗୁଡା କିଛି ନା ମନେ ରଖିଥିବ ଜଷ୍ଟ ହେଲା। ତାପରେ ଦେଖ ବ୍ୟାରିଏଲ ଡିଜିଜ କଣ ମିଳେ ମୋଷ୍ଟଲି, ଦେଖ ଏଇ ତା ଆବଡୋମେନ ପେଟ ଏମିତି ଫୁଲି ଯାଇଥିବ, ଆବଡୋମିନାଲ ବି କାର୍ପ ହୁଏ କାରଣ ନା ଏଇର ମୋନାସ ପଙ୍କୁଟା ହେଲା, ପୁଙ୍କାଟା ହେଲା, ଏଠି କଣ ହୁଏ ନା ମୋଷ୍ଟଲି ତମର ବ୍ୟାକ୍ଟେରିଆଲ ଡିଜିଜ ହୁଏ। ଭାଇରାଲ ଡିଜିଜ ଗୋଟେ ମନେ ରଖିଥିବ, ଭାଇରାଲ ହେମୋରେଜିକ ସେପ୍ଟିସେମିଆ ଯୋଉଟା କି ତମର ରେନବୋ ଥ୍ରଟ କରାଏ, ଭାଇରାଲ ଡିଜିଜ। ଆଉ ଫଙ୍ଗାଲ ଡିଜିଜ ଦେଖ ତା ଯୋଉ ଅପେରକୁଲମ ଟାକୁ ପୁରା ନଷ୍ଟ କରିଦବ, ଆଉ ତାର ଯୋଉ ଯୋଉ ଗିଲ୍ସ ରହିଲାନି କି ଏ ପୁରା ଇନଫେକ୍ଟେଡ ହେଇଯାଇଛି, ସୋ ଦାଟ ସେ ଆଉ ରେସ୍ପିରେସନ କରିପାରିବ କି, ରେସ୍ପିରେସନ କରିପାରିବନି ଫଙ୍ଗାଲ ଡିଜିଜ। ଗିଲ୍ ରଟ କ୍ରାପ ଡ୍ୟୁ ଟୁ ଦ ସାର୍ପୋଲିନିଆ ଗିଲ୍ସ ଅନ୍ ଦ କ୍ରାପ। ତାପରେ ଦେଖ ୱାର୍ମ ଡିଜିଜ, ଯେମିତିକି ମାନେ ତାର ଇଣ୍ଟେଷ୍ଟାଇନ ଭିତରେ ସେମାନେ ଖାଉଥିବେ, ସେ ରହିଯାଇଥିବ ୱାର୍ମ, ଖାଲି ନୁହେଁ କି ଟେନିଆସିଲିୟମ ରହୁଥିବ, ଟେନିଆସିଲିୟମ ହ୍ୟୁମାନ ମାନେ ତମର ପର୍କ ଟେପ ୱାର୍ମ, ମାଛ ପାଇଁ ଅଲଗା ପ୍ଲାଟଫର୍ମ ଗୁଡା ଅଛି, ଟେପ ୱାର୍ମ ସିଷ୍ଟୋଡା ରାଉଣ୍ଡ ୱାର୍ମ ଏଗୁଡା ସବୁ ଇନଫେକ୍ସନ କରେ। କମନ ଏକ୍ଟୋପାରାସାଇଟ ବି ଯେମିତି ମଣିଷର ଆମର ଯେମିତି ଉଙ୍କୁଣି ହଉନି କି, ଏମାନଙ୍କର ବି ତ ଫିସ୍ ଲାଇସେସ ଆର୍ଗୁଲସ ଲର୍ନିଆନ ଆଣ୍ଡ ଇଗୋଲସ ଏଗୁଡା ସବୁ ତମର ହେଇଯାଏ। ତାପରେ ଫିସ୍ ଲିଚ ହେଲା, ଫିସ୍ ଲିଚ ହଉଛି ପିସିଓସ୍କୋଲା, ଆମର ହେଲା ହିରୋଡେନିଆ ଯୋଉ ଲିଚ ଜୋକ, ୟାର ହେଲା ପିସିଓସ୍କୋଲା, ୟା ଧରେ ଯୋଉଟା ଲାଗେ ତାକୁ ସ୍ପେସିଓସ୍କୋଲା ବୋଲି କହନ୍ତି। ଦିସ୍ ଇଜ ଅଲ୍ ଏବାଉଟ ୟୋର ଆନିମାଲ ହଜବେଣ୍ଡରୀ। ତାପରେ ଆମେ ପଢିବା ହାଉ ଫୁଡ୍ ଏନହାନ୍ସମେଣ୍ଟ ଅକର ଇନ୍ ଦ ପ୍ଲାଣ୍ଟ। ଦେଖ ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଦେଖ, ସେଦିନ କିଏ ଠିକ କହୁଥିଲ, ଏମ୍ ଏସ୍ ସ୍ୱାମୀନାଥନ ହଉଛନ୍ତି ଗ୍ରୀନ ରିଭଲ୍ୟୁସନ ର ଫାଦର, ଏବେ ବି ବଞ୍ଚିଛନ୍ତି ବୁଝିହେଲା, ମୁମ୍ବାଇରେ ରହୁଛନ୍ତି ଏମ୍ ଏସ୍ ସ୍ୱାମୀନାଥନ ହେଲା। ସୋ ଇଣ୍ଡିଆନ ଗ୍ରୀନ ରିଭଲ୍ୟୁସନ ଯୋଉଟାକୁ ସବୁଜ ବିପ୍ଳବ ବୋଲିକି କୁହାଯାଏ, ଇଏ ହଉଛନ୍ତି ଡକ୍ଟର ନର୍ମନ ବୋର୍ଲଗ ହେଲା। ଡକ୍ଟର ନର୍ମାନ ବୋର୍ଲଗ ହଉଛନ୍ତି ମିନ୍ସ ଟୋଟାଲି ୱାର୍ଲ୍ଡ ର ହେଲା, ଇଏ ହେଲେ ମେକ୍ସିକାନ ସିଟିର, ମେକ୍ସିକୋରେ ମେକ୍ସିକୋର ଲୋକ ଇଏ ହଉଛନ୍ତି ଡକ୍ଟର ନର୍ମାନ ବୋର୍ଲଗ, ଇଏ ହଉଛନ୍ତି ଆମର ଇଣ୍ଡିଆନ ଲୋକ ହଉଛନ୍ତି ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ହେଲା। ତ ଯେମିତି କ୍ୱେଶ୍ଚନ ପଚାରିଥିବ ସେଭଳି ଆନ୍ସର ଦବ, ଏମ୍ ଏସ୍ ସ୍ୱାମୀନାଥନ ଇଣ୍ଡିଆରେ ଗ୍ରୀନ ରିଭଲ୍ୟୁସନ କୁ ଇନିସିଏଟ କରିଥିଲେ, ତ ଟୋଟାଲି ୱାର୍ଲ୍ଡ ୱାଇଡ୍ ରେ ଗ୍ରୀନ ରିଭଲ୍ୟୁସନ କୁ ଡକ୍ଟର ନର୍ମାନ ବୋର୍ଲଗ ଇନିସିଏଟ କରିଥିଲେ ହେଲା। ତ ଦେଖ ଏମ୍ ଏସ୍ ସ୍ୱାମୀନାଥନ ଇନିସିଏଟେଡ୍ ଗ୍ରୀନ ରିଭଲ୍ୟୁସନ ୱିଥ କୋଲାବରେସନ ଅଫ୍ ଡକ୍ଟର ନର୍ମାନ ବୋର୍ଲଗ। ଆକ୍ଚୁଆଲି ସିଏ ଯେତେବେଳେ ଡକ୍ଟର ନର୍ମାନ ବୋର୍ଲଗ ବାହାରେ ମାନେ ମେକ୍ସିକାନ ସିଟିରେ, ସେଠି ସେ ସେ ଆକ୍ଚୁଆଲି କୋଉଠି କାମ କରୁଥିଲେ ନା ହୁଇଟ ଆଉ ମେଜ, କାହିଁକିନା ସେପଟେ ସାଇଡ୍ରେ ବାହାରେ ତ ଭାତ କେହି ଖାଆନ୍ତି ନା ରୁଟି ବେଶି ଖାଆନ୍ତି, ବୁଝୁଛି କି ନାହିଁ, ତ ସେମାନେ ହୁଇଟ ଆଉ ମେଜ ଉପରେ ମାନେ ତାଙ୍କର ଇନିସିଏଟିଭ ଥିଲା। ତ ଇଏ ଏଠି ରିସର୍ଚ କରୁଥିଲେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଥ୍ରୁରେ, ତ ସିଏ ଡକ୍ଟର ନର୍ମାନ ବୋର୍ଲଗଙ୍କୁ ଇଣ୍ଡିଆ ହିଁ ଅଣାଇଥିଲେ ବୁଝୁଛି କି ନାହିଁ, ତ ତାଙ୍କ ଥ୍ରୁରେ ସେ ବାହାରକୁ ଯାଇକି ଦେଖ ତାଙ୍କ ସହିତ ତାଙ୍କର ଫଟୋ ବି ଅଛି ହେଲା, ଡକ୍ଟର ନର୍ମାନ ବୋର୍ଲଗ ଆଉ ଇଏ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ, ତ ଆଣିକି ଇଏ କରିଥିଲେ ଦେଖ ତାହେଲେ। ତାପରେ ଦେଖ ୟାଙ୍କର ନାଁ ହଉଛି କଣ, ଏମ୍ ଏସ୍ ସ୍ୱାମୀନାଥନ ଯୋଉ କହୁଛ ମ୍ୟାନକମ୍ବୁ କଣ ସମ୍ଭାବିଷଣ ସ୍ୱାମୀନାଥନ ହେଲା, ସେ ହଉଛନ୍ତି ଇଣ୍ଡିଆନ ଜେନେଟିକ୍ସ ମାନେ ବଟନିର ଜେନେଟିକ୍ସ ଜେନେଟିକ୍ସ ଉପରେ ଷ୍ଟଡି କରୁଥିଲେ। ବର୍ନ ଇନ୍ କମ୍ବାନକମ୍ ହେଲା, କମ୍ବାନକମ୍ ତାମିଲନାଡୁରେ 7 ଅଗଷ୍ଟ 1925 ମାନେ 100 ବର୍ଷ ହବ ମାନେ ଆଉ 5 ବର୍ଷ ପରେ, 95 ହେଇଗଲାଣି ନା ନାକି, ଏବେ ତ 20 ମାସିଆ ଚାଲିଛି, ବହୁତ ଜଲ୍ଦି 100 ହବ। ଏମ୍ ଏସ୍ ସ୍ୱାମୀନାଥନଙ୍କୁ ରିଗାର୍ଡେଡ୍ ଆଜ୍ ଫାଦର ଅଫ୍ ଗ୍ରୀନ ରିଭଲ୍ୟୁସନ୍ ଇନ୍ ଦ ଇଣ୍ଡିଆ। ଦେଖ ଡକ୍ଟର ସ୍ୱାମୀନାଥନ ଇଣ୍ଟ୍ରୋଡ୍ୟୁସ୍ ହାଇ ଏଲ୍ଡିଂ ଭେରାଇଟି ଅଫ୍ ହ୍ୱିଟ୍ ଇନ୍ ଇଣ୍ଡିଆ, ହି ଇନଭାଇଟେଡ୍ ଡକ୍ଟର ବର୍ଲଗ ଟୁ ଦ ଇଣ୍ଡିଆ। ଦେଖ କେମିତି ହାଇ ହ୍ୱିଟ୍ ଭେରାଇଟିକୁ ଇଏ କରିଥିଲେ। ଆକ୍ଚୁଆଲି ଡକ୍ଟର ନର୍ମାନ ବର୍ଲଗ କଣ କରିଥିଲେ ନା, ତମର ମେକ୍ସିକାନ ସିଟିରେ କଣ ହଉଥିଲା ପୁରା ଡ୍ୱାର୍ଫ ଭେରାଇଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେମିତି କରିଥିଲେ, ସେଠି ବହୁତ ଲମ୍ବା ଲମ୍ବା ଗଛ ହଉଥିଲା ବୁଝିହେଲା, ବହୁତ ଲମ୍ବା ଲମ୍ବା ଏ ଗଛ ହଉଥିଲା, ଯେହେତୁ ହଉଥିଲା ସେଗୁଡା କଣ ନା ଗଛ ଯେତେ ଲମ୍ବା ହବ ବୁଝିବେ ନାହିଁ, ହାଇଟ୍ରେ ଯେତେ ଅଧିକା ହବ ତ ତାକୁ ସେ ସେତେ ନ୍ୟୁଟ୍ରିଏଣ୍ଟ ନିଡ୍ କରିବ, ହଁ କି ନାହିଁ, ନ୍ୟୁଟ୍ରିଏଣ୍ଟ ନିଡ୍ କରିବ, ତ ବେଶୀ ତାର ହାଇଟ୍ରେ ନ୍ୟୁଟ୍ରିଏଣ୍ଟ କୁ ୟୁଜ୍ କରିଦବ,
ଏଲଡିଂ ମାନେ ଫୁଡ୍ ପ୍ରଡକ୍ସନ୍ସ ରେ ଏତେ ସେ ଆଉ ଦେଇପାରିବ ନାହିଁ, ବୁଝୁ କି ନାହିଁ? ତ ଆମର ଯୋଉ ନଡ଼ା ଯୋଉଟା ବନିବ ସେଟା କିଛି କାମ ନୁହଁ, ଆମକୁ ଫୁଡ୍ ହିଁ ଦରକାର। ତମକୁ ଚାଉଳ ଦରକାର ନୁହେଁ କି ତମକୁ ସେ ଯୋଉ ନଡ଼ା ଦରକାର, ନଡ଼ା ଛତୁ ଚାଷ ପାଇଁ ଦରକାର, ବଟ୍ ଚାଉଳ ତ ଖାଇଲେ ଛତୁ ଖାଇବ ନା, ଭାତ ନ ଖାଇ ଖାଲି ଛତୁ ଖାଇକି ବଞ୍ଚିଯିବ କି? ସେମିତି ହେଇପାରିବନି। ଆମ ସେଲ୍ ପାଇଁ ମାନେ ସବୁଠୁ ସ୍ପେଶାଲ ଫୁଡ୍ ହଉଛି କାର୍ବୋହାଇଡ୍ରେଟ, କାର୍ବୋହାଇଡ୍ରେଟକୁ ସେ ପସନ୍ଦ କରେ। ତ ମୋଷ୍ଟଲି ତମେ ଦେଖିବ କ'ଣ ନା, ଏତେ ଲମ୍ବା ଯୋଉ ମେକ୍ସିକାନ ଗହମ ହଉଥିଲା, ସୋ ପ୍ରଡକ୍ସନ୍ ବହୁତ କମ୍ ହଉଥିଲା। ଡକ୍ଟର ବର୍ଲକ୍ କଣ କରିଥିଲେ ନା, ଦେ ସୁଡ୍ ମେକ୍ସିକାନ ସିଟି ଚିକାଗୋ ସିଟି ସହିତ, ସେଥିରେ କିଛି ଡ୍ୱାର୍ଫ ଭେରାଇଟି ଥିଲା, ତ ତାକୁ ସେ କଣ କରିଥିଲେ ଡ୍ୱାର୍ଫ ଭେରାଇଟି ସହିତ କ୍ରସ୍ କରିଥିଲେ। ସିମ୍ପଲ ମେଣ୍ଡେଲିଆନ କ୍ରସ୍, ମେଣ୍ଡେଲ ଯୋଉ ଜିନିଷ କରିଥିଲେ ସେଭଳିଆ ହାଇଟ୍ ପ୍ଲାଣ୍ଟ ଏଭଳିଆ। ତ ଗୋଟେ ଇଣ୍ଟରମିଡିଏଟ୍ ମିଳିବ ହେଲା, ଗୋଟେ ତ ତମକୁ କଣ ନା ଗୋଟେ ଡ୍ୱାର୍ଫ ଭେରାଇଟି ମିଳିବ, ଡ୍ୱାର୍ଫ ଭେରାଇଟି ମିଳିବ, ଏଟା କମ୍ ହାଇଟ୍ ଥିଲା ଆଉ ଭଲ ପ୍ରଡକ୍ସନ୍ ଦଉଥିଲା। ତ ଗୋଟେ ଡ୍ୱାର୍ଫ ଭେରାଇଟି ତମକୁ ମିଳିବ, ତମେ ମେଣ୍ଡେଲଙ୍କ ଏକ୍ସପେରିମେଣ୍ଟରେ ପଢିଛ, କ୍ୟାପିଟାଲ ଡି ସ୍ମଲ ଡି ଯେତେବେଳେ ତମେ ଇଏ କରିବ ତ ପ୍ରଡକ୍ଟ ପାଇବ କ୍ୟାପିଟାଲ ଡି ସ୍ମଲ ଡି, ୟାକୁ ଯେତେବେଳେ ସେଲ୍ଫିଂ କରେଇବ ତ କ୍ୟାପିଟାଲ ଡି ସ୍ମଲ ଡି କ୍ୟାପିଟାଲ ଡି ସ୍ମଲ ଡି ସ୍ମଲ ଡି। ତ ଏଇ ଯୋଉ ସ୍ମଲ ଡି ପାଇଲ ଏକ୍ଜାକ୍ଟଲି ସରି, ତ ତମେ ଡ୍ୱାର୍ଫ ଭେରାଇଟିକୁ ସେ ପ୍ରିପେୟାର କରିଥିଲେ। ତ ଗଛ ହାଇଟ୍ ଅଧିକା ହେଲେ କଣ ହବ ନା, ସପୋଜ କୌଣସି ମାନେ ତୋଫାନ ହେଲା, ଝଡ଼ ତୋଫାନ ହେଲା, ତ ଭାଙ୍ଗି ଯିବାର ଚାନ୍ସ ରହିବ, ବୁଝୁଛୁ କି ନାହିଁ? ତ ଏମିତି ବିଭିନ୍ନ ପ୍ରୋବ୍ଲେମ ରହୁଛି ହେଲେ, ତ ମୋଷ୍ଟଲି ତମର ପ୍ରଡକ୍ସନ ଟିକେ ଅଧିକା ହବ, କାହିଁକିନା ତା ହାଇଟ୍ ବଢେଇବାରେ ସେ ବେଶୀ ଏନର୍ଜି ୟୁଜ୍ କରିପାରିବ ନାହିଁ। ଦେଖ, ଦେ ଡେଭଲପ୍ ଦ ହ୍ୱିଟ୍ ଭେରାଇଟି ଉଇଥ୍ ଦ ଫଲୋଇଂ ଫିଚର, ମୋର ଗ୍ରେନ୍ ପ୍ରଡକ୍ସନ। ତାଙ୍କ ଫାର୍ଷ୍ଟ ଏମ୍ ହେଲା କଣ ନା, ଅଧିକ ପ୍ରଡକ୍ସନ ହଉ, ଷ୍ଟ୍ରଙ୍ଗ ଷ୍ଟକ୍ ଟୁ ସପୋର୍ଟ ଦ ଇନକ୍ରିଜ ଗ୍ରେନ୍ ହେଲା। ତ ଯାହାଦ୍ୱାରା କି ଏଇ ଯୋଉ ଷ୍ଟକ୍ ଗୁଡା ହିଁ ବଡ଼ ହବ, ବୁଝୁଛୁ କି ନାହିଁ? ତ ଏଗୁଡାର ସାଇଜ୍ ବଢିବ, ନୁହେଁ କି ହାଇଟ୍ରେ ବଡ ହେଇଯିବ ହେଲା। ସୋ ତାପରେ ଦେଖ, ଡକ୍ଟର ସ୍ୱାମୀନାଥନ ଅଲସୋ ଇନଭଲ୍ଭ ନ୍ୟୁ ମେଥଡ୍ ଫର ଇଣ୍ଡିଆନ ଫାର୍ମର ଟୁ ଇଫେକ୍ଟିଭ ଇନକ୍ରିଜ ଦ ପ୍ରଡକ୍ସନ ଅଫ୍ ୟୁଟିଲାଇଜିଂ। ଏପଟେ ସିଏ ବାହାର ଟୋଟାଲି ମେକ୍ସିକାନ ସିଟିରେ ଆମେରିକାରେ କରୁଥିଲେ, ସ୍ୱାମୀନାଥନ କୋଉଠି ଗଲେ ନା ଇଣ୍ଡିଆରେ ହେଲା, ହାଇ ଏଲ୍ଡିଂ ହ୍ୱିଟ୍ ଭେରାଇଟିଜ୍ ଜାଣିଦେଲେ ହେଲା, ଯେମିତି ଜାୟା ରତନ ଏସବୁ ତମର ହାଇ ଏଲ୍ଡିଂ, ଆଉ ତମର ସବୁ ଯୋଉ କଲ୍ୟାଣୀ ଏସବୁ ଧାନର ଭେରାଇଟି ବି ଅଛି କଲ୍ୟାଣୀ, ଏମିତି ସବୁ ଭେରାଇଟି ଆମେ ପଢିବା ଡିଟେଲ୍ସ, ସବୁ ଭଲ ଭଲ ଧାନର ସବୁ ମିଳୁଛି, କଣ ବିହନ ଯୋଉଟାକୁ କହନ୍ତି। ସୋ ତମେ ହାଇ ଏଲ୍ଡିଂ ହ୍ୱିଟ୍ ଭେରାଇଟିଜ୍ ମାନେ ବହୁତ ଏମାଉଣ୍ଟର ସେ କଣ କରୁଥିବ ମାନେ ପ୍ରଡକ୍ସନ ଦଉଥିବ, ଫର୍ଟିଲାଇଜର ୟୁଜ୍ କର ହେଲା, ଫର୍ଟିଲାଇଜର ୟୁଜ୍ ହବା ପ୍ରଡକ୍ସନ ରେଟ୍ ବଢିବ, ତ ତାକୁ ବି ଧ୍ୟାନ ଦଉଥିଲେ। ମଡର୍ନ ଫାର୍ମିଂ ଟେକ୍ନିକ, ଆମର ଲୋକ କଣ କରୁଥିଲେ, ବଳଦ ଲଗେଇକି ଲଙ୍ଗଳରେ ଚାଷ କରୁଥିଲେ, ବୁଝିଲା? ଏବେ ତ ବହୁତ ଆଡଭାନ୍ସ ହେଇଗଲାଣି, ଏବେ ଲୋକ ଆଉ ମାନେ ଲୋକ ଧାନ କେମିତି କାଟୁଥିଲେ ହାତରେ, ତାର ଏବେ ମେସିନାରୀ ୟୁଜ୍ କରାହଉଛି, ବୁଝିହେଲା? ଆକ୍ଚୁଆଲି ଆମର ଏଠି କଣ ଥାଏ ମାନେ ଛୋଟ ଛୋଟ ଜମି ଥାଏ ନା, ଆମର ଏଠି ପପୁଲେସନ ଅଧିକା, ତ ଲୋକମାନଙ୍କ ଭିତରେ ଭାଗ ବାଣ୍ଟ ହେଇକି ଜମିର ସାଇଜ ପୁରା ଛୋଟ ହେଇଯାଇଥାଏ, ସେଇଥିପାଇଁ କି କୌଣସି ମେସିନ ୟୁଜ୍ କରିବା ମାନେ କଷ୍ଟକର ହେଇପାରେ। କିନ୍ତୁ ଆମେରିକାନ କଣ୍ଟ୍ରିରେ ଯେହେତୁ ପପୁଲେସନ ବହୁତ କମ୍, ତ ତାଙ୍କର ଫିଲ୍ଡ ପୁରା ବହୁତ ବଡ଼। କେବେ ୟୁଟ୍ୟୁବରେ ମାରିକି ଦେଖିବ କେମିତି ଆପେଲ ସେମାନେ କଲେକ୍ସନ କରାଯାଏ, ତାଙ୍କର ଆପେଲ ମାନେ କେମିତି ପୁରା, ତମେ ଏଠି ହେଇଥିଲେ ପୁରା ଗଛକୁ ଟେକା ଫିଙ୍ଗିକି ଆପେଲ ଖଣ୍ଡିଆ କରିକି ତାପରେ ଆଣିକି ଖାଉଥାନ୍ତ, ତ ତାଙ୍କର ପୁରା ମେସିନ ଯିବ ମାନେ ସ୍ମୁଥଲି ସବୁ ତକ କାଟିବ, ତାପରେ ସେଠୁ ବାହାରି ଆସିବ ହେଲା, କାହିଁକିନା ସେ ଫିଲ୍ଡର ସାଇଜ ବହୁତ ବଡ ବଡ ଥାଏ। ଆମର ଏଠି ଫିଲ୍ଡ ମାନେ ଏତିକିରେ ଗୋଟେ ଗୋଟେ ଫିଲ୍ଡ ହେଇଯାଇଥିବ, ଏତିକି ଛୋଟ ଛୋଟ, ତ ମେସିନ କେମିତି ଚାଲିବ, ବୁଝିହେଲା? ସୋ ତମର ପଞ୍ଜାବରେ ହିଁ ଫାର୍ଷ୍ଟ ଗ୍ରୀନ ରିଭଲ୍ୟୁସନ ଷ୍ଟାର୍ଟ ହେଇଥିଲା, ସେଠି ସବୁ ଲୋକମାନେ କୋ ଫାର୍ମିଂ କଲେ, ମିନ୍ସ କିଛି ଲୋକ ମିଶିକି ତୋ ଜମି ମୋ ଜମି ମିଶେଇଦବା, ଏମିତି ଏସବୁ ଜିନିଷ ସେଠି ପଞ୍ଜାବରେ ହିଁ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା। ଡକ୍ଟର ସ୍ୱାମୀନାଥନ୍ସ ଭିଜନ ଟ୍ରାନ୍ସଫର୍ମ ଇଣ୍ଡିଆ ଫ୍ରମ୍ ଏ ବେଗିଂ ବାଉଲ ଟୁ ବ୍ରେଡ୍ ବାସ୍କେଟ, ମାନେ ଭିକାରୀ ବେଗିଂ ବାଉଲ ମାନେ ବୁଝୁଛ, ଥାଳ ଧରିକି ଭିକ ମାଗିବା ଠାରୁ ବ୍ରେଡ୍ ବାସ୍କେଟ, ତାଙ୍କ ବାସ୍କେଟରେ ହିଁ ରୁଟି ରହିଲା, ବୁଝୁଛ କି ନାହିଁ? ବ୍ରେଡ୍ ବାସ୍କେଟ ମାନେ ଭିକାରୀରୁ ବ୍ରେଡ୍ ବାସ୍କେଟ ହେଲା, ବେଗିଂ ବାଉଲ ଟୁ ବ୍ରେଡ୍ ବାସ୍କେଟ ବନେଇବା ତାଙ୍କର ଲକ୍ଷ୍ୟ ଥିଲା। ଆଣ୍ଡ ସଷ୍ଟେନେବୁଲ ଗ୍ରୋଥ ବି ସେ ଚାହୁଁଥିଲେ, ସଷ୍ଟେନେବୁଲ ଗ୍ରୋଥ ମାନେ କଣ ନା, ଡେଭଲପମେଣ୍ଟ ହେଲା ଉଦାଉଟ୍ ଏନି ହାର୍ମ, କାହାର କ୍ଷତି କରିବନି ବଟ୍ ନିଜର ଡେଭଲପମେଣ୍ଟ କରିବ, ଦିସ୍ ଇଜ୍ ଦ ସଷ୍ଟେନେବୁଲ ଫାର୍ମିଂ ବୋଲି କୁହାଯାଏ। ମିନ୍ସ ସପୋଜ ତମେ ନୁହେଁ କି ଫର୍ଟିଲାଇଜର ପୁରା ୟୁଜ୍ କରିକରି ଚାଲିଥିବ, କାହିଁକିନା ଅର୍ଗାନିକ ମାନେ ଫର୍ଟିଲାଇଜର ୟୁଜ୍ କରୁଛ ଠିକ ଅଛି ଯୋଉଟା ମ୍ୟାନ୍ୟୁର, କିନ୍ତୁ ଆମେ ଯଦି ବାହାରୁ ଯୋଉ ଫର୍ଟିଲାଇଜର ୟୁଜ୍ କରୁଛନ୍ତି ନୁହେଁ କି ମାନେ ସଏଲର କଣ ଫର୍ଟିଲିଟି ଧୀରେ ଧୀରେ କମିଯିବ,
ମାନେ ଏବେ ବଢି ଯାଉଛି ପ୍ରଡକ୍ସନ, 50 ବର୍ଷ ପରେ ସଏଲ ଫର୍ଟିଲିଟି କମିଯିବ, ନୁହେଁ ସେତେବେଳେ ଟୋଟାଲି ପ୍ରଡକ୍ସନ ହଉନଥିବ, ସେଇଟା ତାଙ୍କର ଉଦ୍ଦେଶ୍ୟ ନଥିଲା। ତ ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା ଯେ ମାନେ ସଷ୍ଟେନେବୁଲ ଗ୍ରୋଥ ହଉ, ହେଲା, ଟୋଟାଲ କ୍ରପ ୱେଲ୍ଡିଂ ଗ୍ରୁ ଫ୍ରମ 12 ମିଲିୟନ ଟନ୍ 23 ମିଲିୟନ ଟନ୍ ଫ୍ରମ 4 ସିଜନ୍ସ, 4ଟା ସିଜନ୍ସରେ ଏତେ ବଢିଗଲା। ଦେଖିବା ତମର କମ୍ପାରିଜନ ଅଛି, ମାନେ 1960 ପାଖାପାଖି ବେଳକୁ କେତେ ଥିଲା, 2000 ମସିହା ବେଳକୁ କେତେ ଅଛି। ଦ ଷ୍ଟେଟ୍ ଅଫ ପଞ୍ଜାବ ଲିଡ୍ ଇଣ୍ଡିଆନ୍ସ କଣ୍ଟ୍ରି ହ୍ୱିଟ୍ ବାସ୍କେଟ୍ସ, ବର୍ତ୍ତମାନ ପଞ୍ଜାବ ହିଁ ଆମ ଦେଶର ହଉଛି କଣ ଗହମ ବାସ୍କେଟ୍ସ। ସ୍ୱାମୀନାଥନ ବିଲିଭ ଫାର୍ମ ଇନ୍ ସଷ୍ଟେନେବୁଲ ଡେଭଲପମେଣ୍ଟ। ପଞ୍ଜାବରେ ଆକ୍ଚୁଆଲି 5ଟା ପୁରା ନଦୀ ଅଛି, ବଡ ବଡ ନଦୀ ଅଛି, ଯାଦ୍ୱାରା କି ଭଲ ତମର କଣ ହୁଏ ମାନେ ହ୍ୱିଟ୍ ଚାଷ ହେଇପାରେ। ସ୍ୱାମୀନାଥନ ବିଲିଭ ଫାର୍ମ ଇନ୍ ସଷ୍ଟେନେବୁଲ ଡେଭଲପମେଣ୍ଟ, ଯୋଉ ୱାର୍ଡ ମନେ ରଖିଥିବ ସଷ୍ଟେନେବୁଲ ଡେଭଲପମେଣ୍ଟ, ଏସ୍ପେସିଆଲି ୟୁଜିଂ ଏନଭାରମେଣ୍ଟାଲି ସଷ୍ଟେନେବୁଲ ଆଗ୍ରିକଲଚର, ସଷ୍ଟେନେବୁଲ ଫୁଡ୍ ସିକ୍ୟୁରିଟି ଆଣ୍ଡ ପ୍ରିଜର୍ଭେସନ ଅଫ୍ ଦ ବାୟୋଡାଇଭର୍ସିଟି। ନୁହେଁ କି ବାୟୋଡାଇଭର୍ସିଟି ନୁହେଁ କି ତମକୁ ଚାଷ କରିବାର ଅଛି ଜଙ୍ଗଲ ସଫା କରିକି ଚାଷ କରିବା ଷ୍ଟାର୍ଟ କରିବ, ନାଇଁ, ଯେତିକି ଜମି ଅଛି ଆମେ ସେତିକିରେ କେମିତି ହାଇ ଭାଲ୍ୟୁ ମାନେ ଭଲ କ୍ୱାଲିଟି ଦବା, ଯିଏକି ମାନେ ଅଳ୍ପ ଅଧିକ ପ୍ରଡକ୍ସନ ହେଇପାରିବ। ଆଗରୁ ଲୋକ କେତେ ଦୁର୍ଭିକ୍ଷରେ ନ ଖାଇବାକୁ ନ ପାଇକି ମରିଯାଉଥିଲେ, ଏବେ କିନ୍ତୁ ସେସବୁ ଅଛି କି, ସେସବୁ ଜିନିଷ ନାହିଁ। ଯେ ଆଗରୁ ଲୋକ ସଂଖ୍ୟା ଯେତିକି ଥିଲେ ଏବେ କିନ୍ତୁ କଣ ହେଲାଣି ନା ମାନେ ସବୁ ଲୋକଙ୍କୁ ଖାଇବାକୁ ମିଳିଯାଉଛି, ହେଲା। ଆଗରୁ ଲୋକ ଜମେ ଆମେ ଯେତେବେଳେ ଛୋଟ ଥିଲୁ, ଗୋଟେ ଥିଲା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କହିକି ଗୋଟେ ଥିଲା, ସେଟା ନଙ୍କ ଦୁର୍ଭିକ୍ଷ ପଡୁଥିଲା, ସେ କାହାକୁ ଗୋଟେ ପଇସା ଦେଲେ ମାନେ ଲୋକ ଖାଇବାକୁ ହିଁ ପାଉନଥିଲେ, ମାନେ ସେତେବେଳେ ବହି ଆମେ ବି ତ ଦେଖିନୁ ବଟ ଶୁଣିଛୁ ଯାହା, ମାନେ ତମେ ବି ସେମିତି ବହିରୁ ପଢିଥିବ, ନଙ୍କ ଦୁର୍ଭିକ୍ଷ ପଡି ଲୋକ ଖାଇବାକୁ ପାଆନ୍ତିନି, କିନ୍ତୁ ଏବେ ସେଇ ସିଚୁଏସନ୍ ନାହିଁ। ତ ତମକୁ ହାଇ ତ ପ୍ଲାଣ୍ଟ ବ୍ରିଡିଂ କରିବାକୁ ପଡିବ, ଯେ କେମିତି ତମେ କଣ କରିପାରିବ, ମିନ୍ସ ଗୋଟେ ପ୍ଲାଣ୍ଟ ହାଇ ଆମାଉଣ୍ଟର ପ୍ରଡକ୍ସନ ଦେଇପାରିବ, ସେଥିପାଇଁ ତମକୁ ବ୍ରିଡିଂ କରିବାକୁ ପଡିବ। ବ୍ରିଡିଂ ଦି ପ୍ରକାର, ଗୋଟେ ଗୁଡ୍ ଜିନିଷ କରିବ ହଁ କି ନାହିଁ, ଆଉ ଗୋଟେ ହଉଛି ତମେ କଣ କରିପାରିବ, ଯୋଉ ମାନେ ଗୋଟେ ବ୍ରିଡ୍ ଆଉ ଗୋଟେ ବ୍ରିଡ୍ କୁ କ୍ରସ୍ ଫର୍ଟିଲାଇଜେସନ କରେଇବ, ବୁଝିହେଲା, ଦିଟା ୱେରେ ମିନ୍ସ ଗୋଟେ ତମେ ଗୁଡ୍ କ୍ୱାଲିଟିର ଦିଟା ଗଛକୁ ଆଣିକି ମାନେ ତାଙ୍କୁ ଫର୍ଟିଲାଇଜ କରେଇବ, ହେଲା, କ୍ରସ୍ ଫର୍ଟିଲାଇଜେସନ କରିବ, ସୁଧାରେ ଗୋଟେ ଭଲ କ୍ୱାଲିଟିର ଗଛ ବାହାରିବ। ଅଦରୱାଇଜ ଗୁଡ୍ କ୍ୱାଲିଟିର ଗଛରେ ତମେ କଣ କରିବ ନା, ତମେ ତମର ନେଇକି ତମ ଜିନ୍ କୁ ଇନସର୍ଟ କରିବ, ଯୋଉଟା ଆମେ ବାୟୋଟେକ୍ନୋଲୋଜିରେ ପଢିଥିଲେ। ପ୍ଲାଣ୍ଟ ବ୍ରିଡିଂ ଇଜ୍ ଦ ଜେନେଟିକ ଇମ୍ପ୍ରୁଭମେଣ୍ଟ ଅଫ୍ ଦ କ୍ରପ୍ ଇନ୍ ଅର୍ଡର ଟୁ କ୍ରିଏଟ୍ ଡିଜାୟର୍ଡ ପ୍ଲାଣ୍ଟ ଟାଇପ୍, ତମକୁ ଯୋଉ ଭଳିଆ ଦରକାର ମିନ୍ସ ଭଲ କ୍ୱାଲିଟିର, ସପୋଜ କପା ହେଲା, କପା ଗଛ ଉପରେ ତମେ ପାଇଛ, ଭଲ କଟନ ବାହାରିବା ଦରକାର, ସପୋଜ ଗହମ ହେଲା, ଭଲ ଗହମ ହବା ଦରକାର, ବୁଝିଲା, ଆଉ ଡିଜିଜ ରେଜିଷ୍ଟାନ୍ସ ବି କାପାସିଟି ଥିବା ଦରକାର, ହେଲା, ଷ୍ଟ୍ରେସ୍ ରେଜିଷ୍ଟାନ୍ସ, ନୁହେଁ କି ଝଡ଼ ବାତ୍ୟା ହେଲା ସବୁ ଝଡି ପଡିବ, ତ ଅଧିକ ହେଲେ ବି ଅସୁବିଧା। ତ ସେଥିପାଇଁ ତମକୁ କଲେକ୍ସନ ଅଫ୍ ଭାରିଏବିଲିଟି, ଭାରିଏବିଲିଟି କଲେକ୍ସନ କରିବାକୁ ପଡିବ, ମାନେ ତମକୁ ମଞ୍ଜି କଲେକ୍ସନ କରିବାକୁ ପଡିବ, ହେଲା, ଜର୍ମ ପ୍ଲାଜମ ମାନେ ଅଲ୍ ଟୋଟାଲ ଜିନ୍, ଗୋଟେ ପ୍ଲାଣ୍ଟର ଯେତିକି ଜିନ୍ ଅଛି ତାକୁ କଲେକ୍ସନ କରିବାକୁ ପଡିବ, ଏମିତି ସବୁ କଲେକ୍ସନ ହେଇକି ଦେଖ ଅଛି। ଜର୍ମ ପ୍ଲାଜମ ଇଜ୍ ଦ ସମ୍ ଟୋଟାଲ ଅଫ୍ ଅଲ୍ ଦ ଆଲେଲି ଅଫ୍ ଦ ଜିନ୍ ପ୍ରେଜେଣ୍ଟ ଇନ୍ ଏ କ୍ରପ୍ ଆଣ୍ଡ ଦ ରିଲେଟେଡ୍ ସ୍ପେସିସ୍। ଦେଖ, ନୁହେଁ କି ଗୋଟେ ଇଏର ଆଲେଲି କାହାକୁ କହନ୍ତି ନା, ଅଲ୍ଟରନେଟିଭ ଫର୍ମ ଅଫ୍ ଏ ଜିନ୍, ଇଏ ହେଲା କ୍ରୋମୋଜମ, କ୍ରୋମୋଜମର ଗୋଟେ ପୋଜିସନ୍ସରେ ଯୋଉ ଥାଏ ତାକୁ ଜିନ୍ ବୋଲିକି କହନ୍ତି। ତ ଏଇଟା ଲୋକସରେ ଯୋଉ ଜିନ୍ ମିନ୍ସ ଗୋଟେ କ୍ୟାରେକ୍ଟରକୁ ରେସ୍ପନ୍ସିବଲ ଥିବ, ଯେମିତିକି ତମର ମେଣ୍ଡେଲ ନେଇଥିଲେ ଟଲ ଷ୍ଟେମର ଲେନ୍ଥ, ଟଲ୍ ନେଇଥିଲେ ଡ୍ୱାର୍ଫ ନେଇଥିଲେ। ଦେଖ, ନୁହେଁ କି ସବୁବେଳେ ଏମିତି କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ମିଳିବ, ମେଣ୍ଡେଲ ଏମିତିଆ ଗଛ ନେଇଥିଲେ ଯୋଉଥିରେ କି ଏଭଳିଆ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଥିଲା, ଗୋଟେ ପୁରା ଡେଙ୍ଗା ଗୋଟେ ପୁରା ଗେଡ଼ା। ତ ଏଠି ସପୋଜ କ୍ୟାପିଟାଲ ଟି ରହିଲେ ଟଲ୍ ହବ, ସ୍ମଲ୍ ଟି ରହିଲେ ଡ୍ୱାର୍ଫ ହବ। ତ ଇଏ ତାର ଅଲ୍ଟରନେଟିଭ ଫର୍ମ, ବୁଝୁଛୁ କି ନାହିଁ, ଗୋଟେ ଜିନ୍ ହେଲା ଯୋଉଟା କି ହାଇଟ୍ ପାଇଁ ରେସ୍ପନ୍ସିବୁଲ ହେଲା, ଜିନିଷ ହଉଛି କଣ, କ୍ୟାରେକ୍ଟର ହଉଛି କଣ, ହାଇଟ୍, ସେଟା ମେ ବି ଟଲ୍, ଫିନୋଟିପିକାଲି କଣ ଦେଖାବ, ମେ ବି ଟଲ୍ ଦେଖାବ ନହେଲେ ଡ୍ୱାର୍ଫ ଦେଖାବ, ନୁହେଁ କି ଯୋଉ ଗଛଟା ଆଜି ଟଲ୍ ଦେଖାଉଛି ସେଇ ଗଛଟା ପର୍ଟିକୁଲାରଲି କାଲି ଡ୍ୱାର୍ଫ ହେଇଯିବ, ସେମିତି ନାହିଁ, ବୁଝିହେଲା। ତ ଏକ୍ଜାକ୍ଟଲି ଦ ଅଲ୍ଟରନେଟିଭ ଫର୍ମ ଅଫ୍ ଏ ଜିନ୍ ଇଜ୍ ନୋନ୍ ଆଜ୍ ଆଲେଲି, ବୁଝିହେଲା। ତ ଟଲ୍ ଆଉ ଡ୍ୱାର୍ଫ ଦିଟା ଟୁ ଆଲେଲି, ସେମିତି ଗଛର ବହୁତ ସାରା ଆଲେଲି ଥିବ, ତ ତମକୁ ଗୁଡ୍ ଆଲେଲି ଚୁଜ୍ କରିବାର ଅଛି, ତମକୁ ଟଲ୍ ଚୁଆର କି ଡ୍ୱାର୍ଫ ଚୁଆର ଚୁଜ୍ କରିବାର ଅଛି, ତମକୁ ଗ୍ରୀନ୍ ଚୁଜ୍ କରିବାର ଅଛି କି ୟେଲୋ ଚୁଜ୍ କରିବାର ଅଛି, ସେଥିପାଇଁ ତମେ ବିଭିନ୍ନ ନବ। କଲ୍ଟିଭେଟେଡ ଇମ୍ପ୍ରୁଭଡ୍ ଭେରାଇଟି, ତାପରେ କଲ୍ଟିଭେସନ କରିବ, କଲ୍ଟିଭେସନ କରିବା ପାଇଁ କି ମେଣ୍ଡେଲ ସିନା ସେଲ୍ଫ ପୋଲିନେସନ ପ୍ଲାଣ୍ଟ ନେଇଯାଇଥିଲେ କଣ ମଟର ଗଛ, ତ ତମେ କିନ୍ତୁ ସବୁ ପ୍ଲାଣ୍ଟ ଯେ ସେଲ୍ଫ ପୋଲିନେସନ ହଉଥିବ ନୁହେଁ, ତମକୁ କ୍ରପ୍ ପୋଲିନେସନ ବି କରିବାକୁ ପଡିବ, ହେଲା, ଇମ୍ପ୍ରୁଭ ଭେରାଇଟି ଇଜ୍ ନଟ୍ ଇନ୍ କଲ୍ଟିଭେଟେଡ, ଓଲ୍ଡ ଲୋକାଲ ଅର୍ ଦେଶୀ ଭେରାଇଟି, କାହିଁକିନା ନୁହେଁ କି ତମେ ଆମେରିକାରୁ ଗୋଟେ ଭଲ ଗଛ ଆଣିବ ଏଠି ଲଗେଇଦେବ, ସେମିତି ହବ ହବନି, କାହିଁକିନା ସେଟାକର ଏନଭାରମେଣ୍ଟ କ୍ଲାଇମେଟ ଅଲଗା, ଆମର କ୍ଲାଇମେଟ ଅଲଗା,
ତମକୁ ପ୍ରଥମେ କଣ କରିବାକୁ ପଡିବ, ଗୋଟେ ସେଠାକାର ଭେରାଇଟି ସହିତ ଇଣ୍ଡିଆନ ଯୋଉ ରେଞ୍ଜରେ ଯୋଉ ଏରିଆରେ ତମେ ଚାଷ କରିବାକୁ ଚାହୁଁଛ ସେଇଟାର ଭେରାଇଟିକୁ ନୂଆ ବାହାରିଲା, କାହିଁକିନା ତାର ଦିଟା ପାୱାର ଥିବ, ସେପଟର ଗୁଡ୍ କ୍ୱାଲିଟି ଥିବ, ଏପଟରେ ଏପଟରେ ଯୋଉ ବଞ୍ଚିବା ପାଇଁ ଯୋଉ ଯୋଉ କ୍ୱାଲିଟି ସେ ଜିନ୍ ବି ରହିଯାଇଥିବ, ତାହେଲେ ସେ ବଞ୍ଚିପାରିବ। ଜର୍ମ ପ୍ଲାଜମ କଲେକ୍ସନ୍ସ ରେ ଲାଇନ୍ ପ୍ରଡ୍ୟୁସ ବାଇ ଦ ପ୍ଲାଣ୍ଟ ବ୍ରିଡର ହେଲା ୱାଇଲ୍ଡ ସ୍ପେସିସ ରିଲେଟେଡ ଟୁ କ୍ରସ ସ୍ପେସିସ, କାହିଁକିନା ୱାଇଲ୍ଡ ସ୍ପେସିସ ମାନେ ଯୋଉଟା ସବୁ ଜଙ୍ଗଲରେ ରହୁଥିବେ, ମିନ୍ସ ତାର ରକ୍ଷଣାବେକ୍ଷଣ କରା ହଉନଥିବ। ମିନ୍ସ ତମେ ସପୋଜ ଚାଷ କଲ, ତମେ ଗୋଟେ ଗଛ ଲଗେଇଲ, ତମେ ମାନେ କମର୍ସିଆଲ ପର୍ପଜ ରେ ତାକୁ ସପୋଜ ଇନସେକ୍ଟ କିଏ ଖାଇଲା, ତମେ ତାକୁ ପେଷ୍ଟିସାଇଡ୍ ପକେଇବ, ଇନସେକ୍ଟିସାଇଡ୍ ବା ପେଷ୍ଟିସାଇଡ୍ ୟୁଜ୍ କଲ। କିନ୍ତୁ ଯୋଉ ଗଛ ଜଙ୍ଗଲରେ ବଢୁଛି ତାର କେହି ଯତ୍ନ ନେଉନାହାନ୍ତି, ତ ତାକୁ ଯଦି ଇନସେକ୍ଟ ଆଟାକ୍ କଲା, ସେ ଇନସେକ୍ଟ କୁ ମାରିବା ପାଇଁ କି ନିଜ ବଡିରେ କିଛି ଜିନ୍ କୁ ଡେଭଲପ କରେଇବ, ବୁଝିପାରୁଛ? ତ ୱାଇଲ୍ଡ ଟାଇପ୍ ପ୍ଲାଣ୍ଟ ରେ ବେଶୀ ଭଲ ପ୍ରୋଟେକ୍ସନ ପାୱାର ଥାଏ, ନୁହଁ କି ତାକୁ କିଏ ଟିକେ ବଞ୍ଚଉଛି, ସେ ତାର ନିଜେ ବଞ୍ଚିବ ସଂଘର୍ଷ କରିକି, ସେଥିପାଇଁ ଭଲ ଜିନ୍ ଗୁଡା ତା ଦେହରେ ଥାଏ ହେଲା। ତ ପ୍ରଥମେ ତମକୁ ସିଲେକ୍ସନ ଅଫ୍ ଦ ସେଲ୍ଫ ପୋଲିନେଟେଡ୍ କ୍ରପ, ତ ସେଲ୍ଫ ପୋଲିନେଟେଡ୍ କ୍ରପ କୁ ସିଲେକ୍ସନ କରିବାକୁ ପଡିବ। ସିଲେକ୍ସନ କ୍ରସ ପୋଲିନେଟେଡ୍ କ୍ରପ, କୋଉ କ୍ରପ ଗୁଡା ସେଲ୍ଫ ପୋଲିନେଟେଡ୍, କୋଉଟା କ୍ରସ ପୋଲିନେଟେଡ୍ ତମକୁ କରିବାକୁ ପଡିବ। ଯଦି ସେଲ୍ଫ ପୋଲିନେଟେଡ୍ ତ ସେଲ୍ଫ ଫ୍ଲିପ୍ ପୋଲିନେଟେଡ୍ ହେଇଯିବ, କିନ୍ତୁ ତମକୁ ତମ ଡିଜାର୍ଡ ଜିନ୍ କିମ୍ବା ପ୍ଲାଣ୍ଟ ସହିତ ପୋଲିନେସନ କରିବ ହେଲା। ହାଇବ୍ରିଡାଇଜେସନ ଦେଖ କେମିତି କରିବ, ତମେ ଯୋଉ ପ୍ଲାଣ୍ଟ ର ଫ୍ଲାୱାର ଯୋଉଟାକି ତାର ରିପ୍ରୋଡକ୍ଟିଭ ପାର୍ଟ ବୋଲି କୁହାହଉଛି, ତମେ ତାକୁ ଆଣିବ, ଆଣିକି ଯଦି କ୍ରସ ପୋଲିନେସନ କରିବାର ଥିବ ହେଲା, ତମେ ଇମାସ୍କୁଲେଟ କରେଇବ ହେଲା, ମେଲ୍ ପାର୍ଟ କୁ ରିମୁଭ କରିଦବ, ତାକୁ ମାନେ କଭର କରିଦେବ, ତାକୁ ନେଇକି ଫିମେଲ ପାର୍ଟ ସହିତ, ସରି ମେଲ୍ ପାର୍ଟ କୁ ରିମୁଭ କରିଦେଲ, ଫିମେଲ ପାର୍ଟ ରହିଲା, ଆଉ ଗୋଟେ ପ୍ଲାଣ୍ଟ ର ଗୁଡ୍ ପ୍ଲାଣ୍ଟ ର ମେଲ୍ ପାର୍ଟ ଆଣିଲ ହେଲା, ମେଲ୍ ପାର୍ଟ ଆଣିକି ତାକୁ ପୋଲିନେଟ କରିଲ ହେଲା। ପୋଲିନେଟ କରେଇ ସାରିଲା ପରେ ଏଗେନ୍ ତାକୁ କଣ କରିବ ନା, ତମେ ତମର ନା କଭର କରିକି ରଖିବ ହେଲା। ତ ଦେଖ ଟାଇପ୍ସ ଅଫ ହାଇବ୍ରିଡାଇଜେସନ ଇଣ୍ଟ୍ରା ଭେରାଇଟି ମିନ୍ସ ସେମ୍ ସ୍ପେସିସ ଭିତରେ ଡିଫରେଣ୍ଟ ଡିଫରେଣ୍ଟ, ଯେମିତି କହୁଥିଲି ଗୋଲାପର ସବୁ ବିଭିନ୍ନ କଲର ଅଛି, ସେଇ ଭେରାଇଟି ହେଲା ଇଣ୍ଟ୍ରା ଭେରାଇଟି, ତାଙ୍କ ଭିତରେ ପୋଲିନେସନ କରିପାରିବ ମିନ୍ସ ହାଇବ୍ରିଡାଇଜେସନ କରିପାରିବ। ଇଣ୍ଟର ଭେରାଇଟି ମିନ୍ସ ଇଣ୍ଟ୍ରା ସ୍ପେସିଫିକ ହେଲା, ସେମ୍ ସ୍ପେସିସ ଭିତରେ ବଟ ଭେରାଇଟି ଅଲଗା ଅଲଗା ଥିବ। ଇଣ୍ଟର ସ୍ପେସିଫିକ ଅଲଗା ଅଲଗା ସ୍ପେସିସ ଭିତରେ, ଇଣ୍ଟର ଜେନେରିକ ଅଲଗା ଅଲଗା ଜିନ୍ ମାନେ ଜିନସ ଭିତରେ ତମେ ହାଇବ୍ରିଡାଇଜେସନ କରିପାରିବ। ଦେଖିବ ଆଜିକାଲି ଯୋଉ ଯୋଉ ଗଛ ସବୁ ଆଣିଥିବ, ଦେଖିବ ଗୋଟେ ସେ ସେମ୍ ଗଛ ହେଇଥିବ, ଗୋଟେ ଫ୍ଲାୱାର ଗ୍ରୀନ କଲର ଫୁଟୁଥିବ, ଗୋଟେ ୟେଲୋ, ଦେଖ ଏଇଠି ଗୋଟେ ୟେଲୋ ଫୁଟୁଛି, ଗୋଟେ ମାନେ ମେରୁନ ୟେଲୋ ମିକ୍ସ ଫୁଟୁଛି, ଏମିତି ବିଭିନ୍ନ କଲରର ଫ୍ଲାୱାର ଆସୁଛି। ତ ଏଇଟା ସବୁ ଇଣ୍ଟର ସ୍ପେସିଫିକ ଅଲଗା ଅଲଗା ସ୍ପେସିସ ର ଜିନ୍ ଯେହେତୁ ଅଛି, ଅଲଗା ଅଲଗା କଲର ଦଉଛି। ହାଇବ୍ରିଡାଇଜେସନ ପ୍ରୋସିଜର ଇନଭଲ୍ଭ ଦ ଫଲୋଇଂ ଷ୍ଟେପ୍ସ, ଫାଷ୍ଟ କ'ଣ କରିବ, ସିଲେକ୍ସନ ଅଫ୍ ଦ ପ୍ୟାରେଣ୍ଟ ଉଇଥ୍ ଡିଜାର୍ଡ କ୍ୟାରେକ୍ଟର, ଡିଜାର୍ଡ କ୍ୟାରେକ୍ଟର ସହିତ ପ୍ୟାରେଣ୍ଟକୁ ଚୁଜ୍ କରିବ, ସେଲ୍ଫିଙ୍ଗ କରିବ ପିଓର ଲାଇନ, ଇ ମାସ୍କୁଲେସନ କରିବ, ମେଲ୍ ପାର୍ଟ କୁ ରିମୁଭାଲ କରିବା ପ୍ରୋସେସ କୁ ଇ ମାସ୍କୁଲେସନ ବୋଲି କହନ୍ତି। ହାଇବ୍ରିଡାଇଜେସନ ପ୍ରୋସିଜର ଇନଭଲ୍ଭ ଦ ଫଲୋଇଂ ଷ୍ଟେପ୍ସ, ବ୍ୟାଗିଂ ଆଉ ଟ୍ୟାଗିଂ ହେଲା। ତ ଯେ ଆଗ ତମେ ମେଲ୍ ପାର୍ଟ କୁ ରିମୁଭ କରିଦେଲ, ଖାଲି ଫିମେଲ୍ ପାର୍ଟ ରହିଲା, ତାପରେ ତମେ ଯୋଉ ଚାହୁଁଥିବ ଏଇ ଗଛର ମେଲ୍ ମାନେ ଭଲ ଗୁଡ୍ ଗଛ ଅଛି, ୟାର ମେଲ୍ ପାର୍ଟ ଆଉ ୟାର ଫିମେଲ୍ ପାର୍ଟ କୁ ତମେ ତମର ପୋଲିନେଟ କରେଇଦେଲ, କରେଇ ସାରିଲା ପରେ ତାକୁ ଯୋଉ ସିଲ୍ କରିଦବ, କାହିଁକିନା ପୁଣି ଆଉ ଥରେ କାଳେ ଆଉ କୋଉଠୁ ଟ୍ୟାଗ କରିଦବ, ଦେଖିଦବ ଯେ ତମେ କରୁଥିବ ନା, ତମେ ସେ ଗୋଟିଏ କାମ କର, ଗୋଟିଏ ଜିନିଷ କରିଥିବ, ତମେ ଏକ୍ସପେରିମେଣ୍ଟ କରୁଥିବ ମାନେ ବହୁତ ସାରା କରୁଥିବ, ନା ଲେଖିଦବ ଟ୍ୟାଗିଂ ମାନେ ଅଛି ସେ ନା ଲେଖିଦବ। ବେଳେବେଳେ କଣ ହୁଏ, ସପୋଜ ମେଲ୍ ପାର୍ଟ କୁ ରିମୁଭ କରିଦେଲ, ଫିମେଲ୍ ପାର୍ଟ ମ୍ୟାଚର ହେଇନି, ତାକୁ ମ୍ୟାଚର ହବାକୁ ଛାଡିବ କିଛି ଦିନ, ମ୍ୟାଚର ହେଇସାରିଲା ପରେ ପୁଣି ତାକୁ କ୍ରସ ଫର୍ଟିଲାଇଜେସନ କରିବ, ବାସ କରିବ ହେଲା, ଆର୍ଟିଫିସିଆଲ ପୋଲିନେସନ କରିବ, କ୍ରସିଂ ଦେଖ ତୁମେ ଏଠୁ ନେଇକି ଗଲ, ସ୍ପର୍ମ ନେଇକି ଗଲ, ଆଉ ଗୋଟେ ଜାଗାରେ ଗୋଟେ ଫିମେଲ୍ ପାର୍ଟ ଥିବ ସେଠି ଲଗେଇବ ବ୍ରସରେ। ସିଲେକ୍ସନ ଅଫ୍ ଦ ହାଇବ୍ରିଡ୍ ପ୍ରୋଜେନ ଉଇଥ୍ ଦ ଡିଜାର୍ଡ କ୍ୟାରେକ୍ଟର, ଡିଜାର୍ଡ କ୍ୟାରେକ୍ଟର ସହିତ କଣ କରିବ ନା ସିଲେକ୍ସନ କରିବ, ବୁଝିହେଲା? ତ ବେଳେବେଳେ କଣ କରାଯାଏ ନା, ନ୍ୟୁଲି ସିଲେକ୍ଟେଡ ଲାଇନ୍ସ କୁ ଇଭାଲୁଏଟ କରାହୁଏ। ସପୋଜ ଗୋଟେ ଫାର୍ମର ପାଖକୁ ମାନେ ଚାଷ କରୁଥିବ, ତମେ ବର୍ଷେ 2 ବର୍ଷ 3 ବର୍ଷ ଏକ୍ସପେରିମେଣ୍ଟ ଲାଗେ, ମାନେ ତମେ ସପୋଜ ତମେ ଗୋଟେ ମେଲ୍ ମେଲ୍ ଫିମେଲ୍ ରହିଲା, ତମେ ତାକୁ କ୍ରସ କରେଇଲ, ତ 2